ବ୍ୟାକଅପ୍ କ୍ଲାସରେ ସେଟା ସବୁ ମିଳିଯିବ। କିଙ୍ଗଡମ୍ ଆନିମାଲିଆ ଆମେ ଡିସ୍କସନ୍ କରିଥିଲେ। କିଙ୍ଗଡମ୍ ଆନିମାଲିଆର ବହୁତ ସାରା ଫାଇଲମ୍ ଅଛି। ଫାଇଲମ୍ରେ କ'ଣ କ'ଣ ନା ଆମେ ଆରମ୍ଭ କରିଥିଲେ ପୋରିଫେରା ଆନିମାଲ। ପ୍ରଥମେ ତମେ କାହାକୁ କହିବ ନା ଦୋଜ୍ ଅର୍ଗାନିଜିମ୍ସ ହୁ ଡୁ ନଟ୍ ପ୍ରିପେୟାର ଦେୟାର ଓନ୍ ଫୁଡ୍ ଦେ ହାଭ୍ ଦ ହଲୋଜିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ସେ ଖାଦ୍ୟ ପାଇଁକି ଅନ୍ୟ ଉପରେ ଡିପେଣ୍ଡ କରେ। ମିନ୍ସ ଖାଦ୍ୟ ଖାଇବ ତାପରେ ବଡି ଭିତରେ ତାର କ'ଣ ହବ ଡାଇଜେସନ୍ ହବ। ହଲୋଜିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଟୋଟାଲ ଖାଦ୍ୟକୁ ଇନଟେକ୍ କରିବ। ତାପରେ ଡାଇଜେଷ୍ଟିଭ୍ ଏନଜାଇମ୍ସ ସିକ୍ରେସନ୍ ହବ ତାପରେ ଡାଇଜେସନ୍ କରିବ। ଦିସ୍ ଇଜ୍ ଦ ହଲୋଜିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଦେଖାଏ। ଆଉ ସେଲ୍ର ଆଉଟର୍ ମେମ୍ରେନ୍ ଇଜ୍ ଦ ପ୍ଲାଜମା ମେମ୍ରେନ୍। ଦିସ୍ ଇଜ୍ ଦ କ୍ରାଇଟେରିଆ ଅଫ୍ ଦ ଆନିମାଲ୍ କିଙ୍ଗଡମ୍। କିଙ୍ଗଡମ୍ ଆନିମାଲିଆକୁ ବହୁତ ସାରା କାରଣ ଆନିମାଲ୍ ତ କହିଲେ ଗୋଟେ ପ୍ରକାରର ଆନିମାଲ୍ ଆମେ ଦେଖୁନେ ନା ବହୁତ ସାରା ଡାଇଭରସିଟି ଆମେ ଦେଖିବାକୁ ପାଉଛନ୍ତି ଆନିମାଲ୍ ଦେଖିବାକୁ ପାଉଛନ୍ତି। ସୋ ଆନିମାଲ୍ କିଙ୍ଗଡମ୍ର କ୍ଲାସିଫିକେସନ୍ସରେ ରହୁଛି କ'ଣ ନା ଅଲ୍ ଆନିମାଲ୍ ମନେ ରଖିଥିବ ଅଲ୍ ଆର୍ ମଲ୍ଟି ସେଲୁଲାର। ଯୋଉ ୟୁନିସେଲୁଲାର ତମେ ପିଲାବେଳରୁ ପଢିଥିବ ଆମି ବା ଏକ କୋଷୀ ପ୍ରାଣୀ ବଟ୍ ତାକୁ ଯେତିକି ୟୁନିସେଲୁଲାର ଅର୍ଗାନିଜିମ୍ସ ରହିଲେ ସେ ଆନିମାଲ୍ ହଉ ବା ପ୍ଲାଣ୍ଟ ହଉ ତାକୁ ପ୍ରୋଟିଷ୍ଟା କିଙ୍ଗଡମ୍ ପ୍ରୋଟିଷ୍ଟା ଅଣ୍ଡରରେ ରଖାହେଇଛି। ବୁଝିଲେ ଏବେ ସବୁ କ୍ଲାସିଫିକେସନ୍ ଏଇ ଟାଇପ୍ର କରାହେଇଛି। ଆଉ ତମେ ପିଲାବେଳରୁ ପ୍ରାୟ ପଢିଥିବ ଏମିବା ଏକ କୋଷୀ ପ୍ରାଣୀ। ଆକ୍ଚୁଆଲି ଆନିମାଲ୍ କେହି ଏକ କୋଷୀ ନୁହନ୍ତି ଅଲ୍ ଆର୍ ମଲ୍ଟି ସେଲୁଲାର। ଯାହା ଯିଏ ଏକ କୋଷୀ ସପୋଜ୍ ଆନିମାଲ୍ କ୍ୟାରେକ୍ଟରିଷ୍ଟିକ୍ ଥିବ ମିନ୍ସ ଆନିମାଲ୍ ଭଳିଆ ଖାଦ୍ୟ ପ୍ରିପେୟାର କରିପାରୁନଥିବ ଅନ୍ୟ ଉପରେ ଅନ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବ ତ ଏକ୍ଜାକ୍ଟଲି ତାକୁ ଆନିମାଲ୍ କହିବା ଠିକ୍ ଅଛି ବଟ୍ ତାକୁ ଆମେ ପ୍ରୋଟିଷ୍ଟା କିଙ୍ଗଡମ୍ରେ ରଖିବା। ତ ଆନିମାଲ୍ କିଙ୍ଗଡମ୍ର ଦେଖିଥିଲେ କ'ଣ ନା ପୋରିଫେରା ହେଲା ପୋରିଫେରା ତାପରେ ସିଲେଣ୍ଡେରେଟା ଫାଇଲମ୍ ଅଲ୍ ଆର୍ ଫାଇଲମ୍ ହେଲା ଏଗାରଟା ଫାଇଲମ୍ ଦେଖିଲେ ପୋଲିଫେରା ସିଲେଣ୍ଡେରେଟା ଦେନ୍ ଟିନୋପୋରା ତାପରେ ପ୍ଲାଟି ହେଲମିନ୍ଥେସ୍ ତାପରେ ଆସି ହେଲମିନ୍ଥେସ୍ ବା ତାକୁ ନେମାଟୋ ହେଲମିନ୍ଥେସ୍ ବୋଲିକି କହନ୍ତି ଦେନ୍ ଆନେଲିଡା। ଏତିକି ଆମେ ଅପ୍ ଟୁ ଦେଖିସାରିଥିଲେ। ଆଜି ଆମେ ପଢିବା ଆର୍ଥ୍ରୋପୋଡା ମଲସ୍କା ଏକାଇନୋଡର୍ମାଟା ଆର୍ଥ୍ରୋପୋଡା ମଲସ୍କା ଏକାଇନୋଡର୍ମାଟା ଦେନ୍ ହେମିକୋଡେଟ୍ ଦେନ୍ କୋଡେଟ୍। ଏତିକି ସାରା ଫାଇଲମ୍ ଅଛି ଟୋଟାଲି ଏଗାରଟା ଫାଇଲମ୍ ଅଛି। ତାପରେ କୋଡେଟ୍କୁ ଆମେ ଡିଭିଜନ୍ କରିବା ସେ ପରେ ଦେଖିବା ବଟ୍ ଆଜି ମୋଷ୍ଟଲି ଆମେ ଆର୍ଥ୍ରୋପୋଡା ମଲସ୍କା ଆଉ ଏକାଇନୋଡର୍ମାଟା ସାରିବାକୁ ଟ୍ରାଏ କରିବା। ଦେଖ ତାହେଲେ ହେଲା। ସୋ ଆକ୍ଚୁଆଲି ଦିସ୍ ଇଜ୍ ଏ ଇଭଲ୍ୟୁସନାରୀ ପ୍ରୋସେସ୍ ବୋଲିକି ତମେ କହିପାରିବ। ପୋରିଫେରାର ବଡି ମଲ୍ଟିପୁଲ୍ ସେଲ୍ସରେ ତିଆରି ହେଇଥିଲା। ସିଲେଣ୍ଡେରେଟ୍ ଆଉ ଟିନୋପୋରାର ବଡି ଟିସୁରେ ତିଆରି ହେଇଛି ହେଲା। ସିଲେଣ୍ଡେରେଟ୍ ଆଉ ଟିନୋପୋରାର ବଡି ଟିସୁରେ ତିଆରି ହେଇଛି। ପ୍ଲାଟି ହେଲମିନ୍ଥେସ୍ରେ ତମେ ଅର୍ଗାନ୍ ପାଇବ ଆଣ୍ଡ ଆସି ହେଲମିନ୍ଥେସ୍ ବା ନେମାଟୋ ହେଲମିନ୍ଥେସ୍ ଯୋଉଠୁ କହୁଛ ସେଠି ତମେ ଅର୍ଗାନ୍ ସିଷ୍ଟମ୍ ପାଇବ। ଆଚ୍ଛା ସେଲ୍ ଟିସୁ ଅର୍ଗାନ୍ ଅର୍ଗାନ୍ ସିଷ୍ଟମ୍ ତମେ ଆଜି ଯିଏ ନୂଆ ଜଏନ୍ କରିଛ ବୁଝୁଛି ନା ନାଇଁ ସେଲ୍ କାହାକୁ କହନ୍ତି ଟିସୁ କାହାକୁ କହନ୍ତି ଅର୍ଗାନ୍ କାହାକୁ କହନ୍ତି ଟିକେ ଟିକେ ଆଇଡିଆ ହେଲା ବୁଝିହଉଛି। ଏଭ୍ରି ଲିଭିଙ୍ଗ ଅର୍ଗାନିଜିମ୍ସ ର ବଡି ସେଲ୍ରେ ତିଆରି ହେଇଛି। ଯେମିତି ଗୋଟେ ଘର ଇଟାରେ ତିଆରି ହୁଏ ଏଭ୍ରି ଘର ଯେକୌଣସି ଘର ଦେଖ ନା କାହିଁକି ଇଟାରେ ହିଁ ତ ତିଆରି ହେଇଥିବ ଇଟା ବା ପଥର ଲଗା ହେଇଥିବ ତ ଏମିତି ଇଟା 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 ମିଶିକି ଯେମିତି କାନ୍ଥ ତିଆରି କରାଯାଏ ସେଲ୍ ସେଲ୍ ମିଶିକି ସେମିତି ସିମିଲାର ଟାଇପ୍ ଅଫ୍ ସେଲ୍ସ ୱେନ୍ ପରଫର୍ମ ଏ ସିମିଲାର ଫଙ୍କସନ୍ ଇଟ୍ ଇଜ୍ ନୋନ୍ ଆଜ୍ ଟିସୁ। ତ ଘରର ଯେମିତି କାନ୍ଥ ଇଟା ଇଟା ସିମେଣ୍ଟରେ ଜଏନ୍ କରାହେଇକି ଯେମିତି ବ୍ରିକ୍ସ ଥିବ କାନ୍ଥ ଟିସୁ ସେମିତି ମିଶିକି ଅର୍ଗାନ ଅର୍ଗାନ କହିଲେ ତମର ଇଣ୍ଟରନାଲ ଅର୍ଗାନ ଏକ୍ସଟର୍ନାଲ ଅର୍ଗାନ ତମର ଆଖି ନାକ କାନ ଏକ୍ସଟର୍ନାଲ ଅର୍ଗାନ ତମ ଲିଭର ହାର୍ଟ କିଡ଼ନୀ ହେଉଛି ଇଣ୍ଟରନାଲ ଅର୍ଗାନ। ସେମିତି କାନ୍ଥ ଚାରିଟା କାନ୍ଥ ଛାତ ମିଶିଲେ ତମକୁ ରୁମ୍ ତିଆରି ହେଉଛି ତ ଅର୍ଗାନକୁ ଗୋଟେ ରୁମ୍ ସହିତ କମ୍ପେୟାର କଲି ଦେନ୍ ଅର୍ଗାନ ସିଷ୍ଟମ ଯୋଉଟାକି ତମେ ପଢୁଛ ଫିଜିଓଲୋଜିରେ ଟୋଟାଲି କ'ଣ ସର୍କୁଲେଟରୀ ସିଷ୍ଟମ ରେସ୍ପିରେଟରୀ ସିଷ୍ଟମ ଏକ୍ସପିରେଟରୀ ସିଷ୍ଟମ ସର୍କୁଲେଟରୀ ସିଷ୍ଟମ କହିଲେ କି ହାର୍ଟ ଇନଭଲ୍ଭ ହେଉଛି ବ୍ଲଡ୍ ଇନଭଲ୍ଭ ହେଉଛି ବ୍ଲଡ୍ ଭେସେଲ୍ସ ଇନଭଲ୍ଭ ହେଉଛି ଲଙ୍ଗସ୍ ବି ସେଥିରେ ଆସିକି ଇନଭଲ୍ଭ ହେଉଛି। ସୋ ଦିସ୍ ଇଜ୍ ଦ ବଟ୍ ଅର୍ଗାନ ସିଷ୍ଟମ ସେମିତି ତମେ ଆମେ କହୁନେ ଗ୍ରାଉଣ୍ଡ ଫ୍ଲୋର ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ଗୋଟେ ଗୋଟେ ମହଲା ଯୋଉ କହନ୍ତି ମହଲା ଗୋଟେ ମହଲା ସେକେଣ୍ଡ ମହଲା ଦୁଇ ମହଲା ତିନି ମହଲା ଘର ବୁଝୁଛି। ତ ଏମିତି ପାଞ୍ଚ ସାତଟା ରୁମ୍ ଥିବ କି ଦଶ ପନ୍ଦରଟା ରୁମ୍ ଥିବ ଗୋଟେ ଫ୍ଲୋର ହେଲା। ତ ତାପରେ ଅର୍ଗାନ ସିଷ୍ଟମ ମିଶିକି ଗୋଟେ ଅର୍ଗାନିଜିମ୍ସ ମିନ୍ସ ଗୋଟେ ଇଣ୍ଡିଭିଜୁଆଲ୍ସ ଗୋଟେ ହ୍ୟୁମାନ ବିଙ୍ଗ ହେଇପାରେ ଗୋଟେ ଗାଈ ହେଇପାରେ ଗୋଟେ ମଶା ହେଇପାରେ ମସ୍କିଟୋ ହେଇପାରେ ଏଭ୍ରିଥିଙ୍ଗ ମିଶିକି ଅର୍ଗାନ ସିଷ୍ଟମ ତିଆରି କରୁଛି। ସୋ ଯେମିତି ଫ୍ଲୋର ମିଶିକି ଗୋଟେ ବିଲ୍ଡିଂ ଏକ୍ଜାକ୍ଟଲି ବିଲ୍ଡିଂ ସହିତ ତମେ ଦେଖ ଗୋଟେ ହ୍ୟୁମାନ ବିଙ୍ଗସ୍କୁ ଗୋଟେ ଏନି ଲିଭିଂ ଅର୍ଗାନିଜିମ୍ସକୁ ଗୋଟେ ଗଛ ହଉ କମ୍ପେୟାର କରିପାରିବ। ତେଣୁ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଲ୍। ବଡି କୋଉଥିରେ ତିଆରି ହେଇଛି ନା ସେଲ୍ ବୁଝିହେଲା ସେଲ୍। ତ ଆମେ ଦେଖିବା ଆନିମାଲ୍ କିଙ୍ଗଡମ୍ରେ ବି ତୁମେ ଏମିତି ଅର୍ଗାନିଜିମ୍ ପାଇବ ଯାହାର ବଡି କେବଳ ସେଲ୍ସରେ ତିଆରି ହେଇଛି ନା କୌଣସି ଟିସୁ ଫିସୁ ନାହିଁ ମଲ୍ଟିପୁଲ୍ ସେଲ୍ସ ଅଛି ବିଭିନ୍ନ ସେଲ୍ ବିଭିନ୍ନ ଆମର ଯେମିତି ଲଙ୍ଗସ୍ ରେସ୍ପିରେସନ୍ କରୁଛି ହାର୍ଟ ସର୍କୁଲେସନ୍ କରୁଛି ତାର ଯେମିତି ସ୍ପେସିଫିକ୍ ସେଲ୍ ଥିବ କୌଣସି ଅର୍ଗାନ୍ ତିଆରି ହେଇନଥିବ ବା ଅର୍ଗାନ୍ ସିଷ୍ଟମ ନଥିବ।
ହେଲା ପରିଭ୍ରା ସିଲେଣ୍ଡର ଏଟାର ବଡି ଟିସୁରେ ତିଆରି ହେଇଛି, ପ୍ରାତି ହେଲମିନ୍ ଟେଷ୍ଟର ବଡି ଅର୍ଗାନରେ ତିଆରି ହେଇଛି, ତମେ ଅର୍ଗାନ ଦେଖିବାକୁ ପାଇବ କିନ୍ତୁ ଅର୍ଗାନ ସିଷ୍ଟମ ନାହିଁ, ଆସି ହେଲମିନ୍ ଟେଷ୍ଟର ଅର୍ଗାନ ସିଷ୍ଟମ ପାଇବା ଆରମ୍ଭ କରିବା ବୁଝିହେଲା। ବର୍ତ୍ତମାନ ଆମେ ଆନେଲିଡ଼ା ପାଖକୁ ପହଞ୍ଚିବା, ତ ଦେ ଆର୍ ଅର୍ଗାନ ସିଷ୍ଟମ ଧୀରେ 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 ଗ୍ରାଜୁଆଲି ଆମେ ଡେଭଲପ୍ ହେଇ ହେଇ ଚାଲିଛେ। ବର୍ତ୍ତମାନ ୱି ଆର୍ ଦ ବେଷ୍ଟ କ୍ରିଏସନ୍ ଅଫ୍ ଦ ନେଚର ଦାଟ୍ ଟୁ ମାମାଲ୍ସ, ମାମାଲ୍ ହେଉଛନ୍ତି ମାମାଲ୍, ଦାଟ୍ ଟୁ ହୋମୋ ସାପିଏନ୍ସ ହେଉଛି ନେଚରର ସବୁଠୁ ଭଲ କ୍ରିଏସନ୍ ହେଲା। ଦେଖୁ ତାହେଲେ ତ ଆହୁରି ବି ଭଲ ଆସିପାରେ, କାହିଁକିନା ଇଭଲ୍ୟୁସନ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଣ୍ଡ ୱି ଆର୍ ଦ ରେଜଲ୍ଟ ଅଫ୍ ଇଭଲ୍ୟୁସନ୍ ହେଲା। ପୁଣି ଇଭଲ୍ୟୁସନ୍ ହବ, ଆମଠୁ ଭଲ ଅର୍ଗାନିଜିମ୍ ବି ଆସିପାରିବେ, ସେମାନେ ଧର ଆମ ବିଷୟରେ ପଢିବେ ବୁଝିହେଲା। ଦେଖ ତାହେଲେ ତୋ ଇଏ ରହିଲା ତମର ଡିଫରେନ୍ସେସ, ତାପରେ ଦେଖିବା ଆନେଲିଡ଼ାର। ମୋଷ୍ଟଲି ଆନେଲିଡ଼ା ତ ଆମେ ପଢିସାରିଥିଲେ, ଆଜି ପଢିବା ଆର୍ଥ୍ରୋପୋଡା ହେଲା। ଆର୍ଥ୍ରୋପୋଡା ୱାର୍ଡ କୋଉଠି ଆସି, ଆର୍ଥ୍ରୋସ୍ ଆଣ୍ଡ ପୋଡା। ବାୟୋଲୋଜିରେ ପୋଡା ମାନେ ମନେ ରଖିବ ଲେଗ୍, ପୋଡିୟମ୍ ବା ପୋଡା ୱାର୍ଡ ଯୋଉଠୁ ଆସିବ ତା ମାନେ ରଖିବ ଲେଗ୍ ହେଲା। ଆର୍ଥ୍ରୋସ୍ ମିନ୍ସ ହଉଛି ଜଏଣ୍ଟେଡ୍ ହେଲା, ଆର୍ଥ୍ରାଇଟ୍ସ ଶୁଣିଥିବ, ଆର୍ଥ୍ରାଇଟ୍ସ ହୁଏ, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହୁଏ ବୁଢା ବୁଢ଼ୀ ଲୋକଙ୍କର ହେଲା, ତ ଆର୍ଥ୍ରାଇଟ୍ସ ତାକୁ କୁହାଯାଏ। ଆର୍ଥ ମାନେ ଜଏଣ୍ଟେଡ୍, ଆପେଣ୍ଡେଜେସ୍ ହେଲା, ପୋଡା ମିନ୍ସ ଲେଗ୍ ଅର୍ ଆପେଣ୍ଡେଜେସ୍। ତ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ମନେ ରଖିଥିବ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା, ଇଟ୍ ଇଜ୍ ଦ ଲାର୍ଜେଷ୍ଟ ଫାଇଲମ୍। ଯଦି ବର୍ତ୍ତମାନ କିଏ ଦୁନିଆରେ ରାଜ କରିଥାଏ ତାହେଲେ ଦିଟା ଗ୍ରୁପର ଅର୍ଗାନିଜିମ୍, ଏକ ତ ଇନସେକ୍ଟ ହେଲା, ଇନସେକ୍ଟ ସଂଖ୍ୟା ବହୁତ ଅଧିକା ପୃଥିବୀରେ, ତା ସହିତ ହ୍ୟୁମାନ ବିଙ୍ଗ, ଏଇ ଦି ଜଣ ଲୋକ, ଦିସ୍ ଇଜ୍ ଦ ଏରା ଅଫ୍ ଇନସେକ୍ଟ ଆଣ୍ଡ ହୋମୋ ସାପିଏନ୍ସ। ଯେମିତିକି ତମେ ଯୋଉ ଜୁରାସିକ୍ ପାର୍କ ମୁଭି ଦେଖିଥିବ, ଜୁରାସିକ୍ ପାର୍କରେ କଣ ଥିଲା, ଡାଇନୋସରସ୍ ଦେଖିଥିଲ, ସୋ ଜୁରାସିକ୍ ଏରା କାହାର ଗୋଲ୍ଡେନ୍ ଏଜ୍ ଥିଲା ନା, ତମର ରେପ୍ଟାଇଲ୍ସ ମାନଙ୍କର, ଦାଟ୍ ଟୁ ଡାଇନୋସରସ୍ ର। ଏକ୍ଜାକ୍ଟଲି ବର୍ତ୍ତମାନ ଯୋଉ ଟାଇମ୍ ଚାଲିଛି, ବର୍ତ୍ତମାନ ଇନସେକ୍ଟ ମାନଙ୍କର ଏରା ଆଉ ହ୍ୟୁମାନ ବିଙ୍ଗ ମାନଙ୍କର ଏରା, ବୁଝିହେଲା। ଏଇ ଦୁଇ ଜଣ ଯାକ ମୋଷ୍ଟ ପ୍ରୋମିନେଣ୍ଟ, ତମକୁ ଗୋଟେ ଜିଓଲୋଜିକାଲ ଟାଇମ୍ ସ୍କେଲ ଗୋଟେ ତମକୁ ଚାର୍ଟ ପଢା ହେଇଥିବ ପ୍ଲସ୍ ଟୁ ରେ, ତ ସେଇଟା କାହାର କୋଉ ଏରା, ସେଥିରୁ ବି କ୍ୱେଶ୍ଚନ୍ ଆସେ ଇଭଲ୍ୟୁସନ୍ ପଢିଲା ବେଳେ ପଢିବା। ତ ଏ ହଉଛି ଜୁରାସିକ୍ ପିରିୟଡ୍, ହଉଛି ଗୋଲ୍ଡେନ୍ ଏଜ୍ ଅଫ୍ ରେପ୍ଟାଇଲ୍, ଦାଟ୍ ଟୁ ଡାଇନୋସର ସେ ସମୟରେ ରାଜ କରୁଥିଲା। ତ ବର୍ତ୍ତମାନ ଯଦି କିଏ ରାଜ କରିଥାଏ, ଇନସେକ୍ଟ ଆଣ୍ଡ ହ୍ୟୁମାନ ବିଙ୍ଗସ୍, ତ ଦିସ୍ ଇଜ୍ ଦ ଲାର୍ଜେଷ୍ଟ ଫାଇଲମ୍। ତମେ ଦେଖିବ ଖାଲି ପୁରା ନିଆଁକୁ ଛାଡ଼ିଦେଲା, ମାନେ ଫାୟାର କୁ ଛାଡ଼ିଲା ପରେ ଆଉ ଏଭ୍ରି ପସିବଲ ମାନେ ଇଏରେ ତମର କଣ ଯୋଉ ଇନସେକ୍ଟ ମାନେ ଦେଖାଯାନ୍ତି। ସୋ ଦିସ୍ ଇଜ୍ ଦ ଫାଷ୍ଟ ମାନେ ସବୁଠୁ ଲାର୍ଜେଷ୍ଟ ଫାଇଲମ୍। କୋଉ କ୍ଲାସ, ତାର କ୍ଲାସ ଇନସେକ୍ଟଟା ହେଲା, କ୍ଲାସ ଇନସେକ୍ଟଟା ଏତେ ପଚାରେନି, ଫାଇଲମ୍ ହିଁ ପଚାରେ, ଫାଇଲମ୍ ଆର୍ଥ୍ରୋପୋଡା। ଆଉ ସେକେଣ୍ଡ ଲାର୍ଜେଷ୍ଟ ହଉଛି ମଲସ୍କା। ତ ଓଭର ଟୁ ଥାର୍ଡ ଅଫ୍ ଅଲ୍ ନେମ୍ଡ ସ୍ପେସିସ୍ ଅନ୍ ଆର୍ଥ ଆର୍ ଆର୍ଥ୍ରୋପୋଡ, ଯେତେ ସ୍ପେସିସ୍ଙ୍କର ନାମକରଣ କରାହେଇଛି, କାହିଁକିନା 1.7 million ଅଫ୍ ସ୍ପେସିସ୍ ଅଛନ୍ତି, ତାଧିରୁ ମାତ୍ର ବହୁତ କିଛିଙ୍କର ନାଁ ଦିଆ ହେଇଛି, ମିନ୍ସ ତାଙ୍କର ଆଇଡେଣ୍ଟିଫିକେସନ୍ କରାହେଇଛି ଯେ ଏଇ କ୍ଲାସରେ ଯାଉଛି, ଏଇ ଗ୍ରୁପରେ ଯାଉଛି। ତ ତାର ଟୁ ଥାର୍ଡ ବୁଝିପାରୁଛ, ଦୁଇ ତୃତୀୟାଂଶ ପୁରା ତ ତାକୁ ମାନେ ଇନସେକ୍ଟରେ ହିଁ ଆସୁଛନ୍ତି, ଆର୍ଥ୍ରୋପୋଡ୍ସରେ ଆସୁଛନ୍ତି। ହାବିଟ ହାବିଟାଟ ମାନେ ଏଭ୍ରି ପସିବଲ ଜାଗାରେ ହିଁ ରହିପାରିବେ ହେଲା। ଦେ ଆର୍ ମେ ବି ଆକ୍ୱାଟିକ, ଆକ୍ୱାଟିକ ମାନେ ଯୋଉମାନେ ପାଣିରେ ରହୁଛନ୍ତି, ତ ମେରାଇନ୍ ହେଇପାରିପାରିବେ, ଫ୍ରେଶ୍ ୱାଟର ମିନ୍ସ ଲୁଣି ପାଣିରେ ରହିପାରିବେ, ଫ୍ରେଶ୍ ୱାଟର ମାନେ ମଧୁର ଜଳ ହେଲା। ଅର ଟେରେଷ୍ଟ୍ରିଆଲ, ଟେରେଷ୍ଟ୍ରିଆଲ ମାନେ ଯୋଉମାନେ ମାଟିରେ ରହୁଥିବେ ତାକୁ ଟେରେଷ୍ଟ୍ରିଆଲ କହନ୍ତି। ଦେ ଆର୍ ଫ୍ରି ଲିଭିଂ ଆଣ୍ଡ ସମଟାଇମ୍ ପାରାସାଇଟ୍। ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ଫ୍ରି ଲିଭିଂ, ଫ୍ରି ଲିଭିଂର ମାନେ ହଉଛି କ'ଣ ନା, ଦେ ଡି ନଟ୍ ଡିପେଣ୍ଡ ଅନ୍ ଅଦର ବଡି ଫର୍ ଦେୟାର ଡେଭଲପମେଣ୍ଟ, କିଛି ଥାନ୍ତି ପାରାସାଇଟିକ, ଗୋଟେ ହୋଷ୍ଟ ବଡି ହିଁ ନିଡ୍ କରିବେ। ସପୋଜ୍ ଦିସ୍ ଇଜ୍ ଏ ହୋଷ୍ଟ ବଡି ବୁଝିହେଲା, ଯେମିତିକି ତମର ଲାଇସିସ୍ ହେଲା, ଉଙ୍କୁଣି ଯୋଉ କହନ୍ତି, ଏକ୍ଟୋ ପାରାସାଇଟ୍ କାହା ବଡି ଉପରେ ରହିଲେ ହିଁ ସେଠୁ ଖାଇବା ନେଇକି ବଞ୍ଚିପାରିବେ ବୁଝିହେଲା। ତ ଏକ୍ଜାକ୍ଟଲି କିଛି ଥାନ୍ତି ଫ୍ରି ଲିଭିଂ, ଆଉ କିଛି ଥାନ୍ତି ପାରାସାଇଟିକ ହେଲେ। ସମ୍ ଆର୍ ଗ୍ରିଗେରିୟସ, ଗ୍ରିଗେରିୟସ ମାନେ ହଉଛି ଭୋରାସିୟସ୍ ଇଟର, ଆଉ ଯୋଉମାନେ ଗ୍ରୁପରେ ଯିବା ଆସିବା କରନ୍ତି ତାକୁ ଗ୍ରିଗେରିୟସ ବୋଲିକି କହନ୍ତି। ଜଷ୍ଟ ଏବେ ରିସେଣ୍ଟ ନ୍ୟୁଜ୍ ଥିଲା ତମର ଯୋଉ ପଙ୍ଗପାଳ ଲୋକୋଷ୍ଟ ହେଲା, ଶୁଣିଥିବ, ରିସେଣ୍ଟ ନ୍ୟୁଜ୍ ଥିଲା, ଦେ ଆର୍ ଦ ଗ୍ରିଗେରିୟସ ମନେ ରଖିଥିବ, ଯେହେତୁ ଏଇ ବର୍ଷ ସେଟା ନ୍ୟୁଜ୍ ଆସିଥିଲା, ମେ ବି 2020 ନିଟ୍ ରେ ଆସିପାରେ କ୍ୱେଶ୍ଚନ ହେଲା। ସୋ ଲୋକୋଷ୍ଟ, ପଙ୍ଗପାଳକୁ କଣ କହନ୍ତି, ଲୋକୋଷ୍ଟ, ଦେ ଆର୍ ଗ୍ରିଗେରିୟସ ମିନ୍ସ ସେମାନେ ଆସିବେ ମାନେ ସବୁ କିଛି ଖାଇକି ପଳେଇବେ, ଗଛର ମାନେ ପତ୍ର ଫୁଲ ଡାଳ ସବୁ ଖାଇକି ନଷ୍ଟ କରିଦେବେ ବୁଝିହେଲା। ଆଣ୍ଡ ସେମାନେ କିଏ ଗୋଟେ ଗୋଟେ ଆସିବେନି, ଯେତେବେଳେ ଆସିବେ ପୁରା ଗ୍ରୁପରେ ଆସିବେ ବୁଝିହେଲା। ଦେ ଆର୍ ଦ ମାନେ ଇନସେକ୍ଟ ମାନଙ୍କର ଦିସ୍ ଇଜ୍ ଦ ପ୍ରପର୍ଟି, ସେମାନେ ସେଭଳିଆ ହିଁ ଆସନ୍ତି, ପୁରା ଗ୍ରୁପରେ ଆସିବେ, ନେଇକି କିଏ ଗୋଟେ ଫାଳ ଆସୁଥିବ, ଦେଖିବ ପିମ୍ପୁଡ଼ି ଯେତେବେଳେ ଲାଇନ ଲାଗିବ ପୁରା ଲମ୍ବା ଲାଇନ ଲାଗିଥିବେ। ତ ଏଇଟା ହଉଛି ମାନେ କ୍ଲାସ ଇନସେକ୍ଟର ଗୋଟେ ପ୍ରପର୍ଟି। ହନି ବି ଯଦି ଆସୁଥିବେ ତ କେତେ ଗ୍ରୁପରେ ଆସିବେ, ସେ ଗୋଟେ ଅଧେ କି ଆସିବେନି ହେଲା।
तो एक्जाक्टली दे आर ग्रिगेरियस मीन्स वोरासियस ईटर एंड फ्यू आर कॉलोनियल विथ सोशल लाइफ ऑफ हाई ऑर्डर जोटा कि हनी बी कथा कहा हूँ से माने सोशल लाइफ को मेंटेन करते बुझीगला मोर वॉइस क्लियर हो जी ना कहा भी को हो जी रे यस मैम अच्छा ठीक अच्छे तो मतलब जी इको हला ला मो कथा ला मते ही इको हला ला बदला हो जी ते देख के दबा रिफ्रेश करते देखो सो ग्रीगेरियस पेस्ट के मन रखते हो लोकस्ट हो जी ग्रीगेरियस पेस्ट हला एठी लिखी रही जी तो मन रखते हो लोकस्ट होची ग्रीगेरियस पेस्ट देखो इथरो जेहेतु आसी भी पारे हला जदी सेप्टेंबर के एग्जाम पई पक्की थिवो आसी भी पारे क्वेश्चंस ग्रीगेरियस पेस्ट होची लोकस्ट जेटा पंगपाल बोली कहंती सम आर्थ्रोपोडा शोज द पैरेंटल केयर कहा को कहंती आफ्टर द बर्थ ऑफ ए बेबी हला मींस दर यंग वन्स जन्म हला परे इट शुड गिव्स द पैरेंटल केयर मींस जेंदी ह्यूमन बीइंग्स रे जो नरिशमेंट दबा बापा मा माने पिल्ला को नरिशमेंट दोचंदी खाइबा पीबा तार प्रॉपर केयर नोचंदी बुझेला जते हायर पैरेंटल केयर सेते कोन लो मोर्टालिटी रेट जदी खाली जन्म कर देबे किछ भी दायित्व नेबेनी तो डेथ होबार चांसेस जर होला तो प्रॉपर मेडिकेशन दिया होने ट्रीटमेंट दिया होने तो लोक से नॉर्मल इर भी डेथ हे जीवो किंतु जदी प्रॉपर केयर ट्रीटमेंट ए सब रहला तो होनी देन अनदर शोज द पार्थेनोजेनेसिस भल से मन रख व्हाट इज द मीनिंग ऑफ पार्थेनोजेनेसिस पार्थेनोजेनेसिस माने होचे कोन ना डेवलपमेंट विदाउट फर्टिलाइजेशन कंप्लीट टर्म मन रख डेवलपमेंट हला विदाउट फर्टिलाइजेशन फर्टिलाइजेशन नोट्स धरे जो पेन आ खाता पेन धरी बसथियो बेले सबोटा जे माने एथरे लिखा होचे समझे न कहिला बड़ हला development without fertilization is known as parthenogenesis that is the development of an unfertilized egg kono tame normally tame padhaithibo jaha bi tame janithibo kon hue na this is the ovum it contains the haploid number of chromosome and it is the sperm it is also contains the haploid number of chromosomes when the ovum sperm fuse jete fuse hebe they should form a diploid zygote ya janicho ho ki nahi ye rela ovum ba egg ye rela sperm तो sometimes what happen some ovum is directly developed to a zygote directly उड़े पिला को develop है जो को sperm रो कण नीड दरकार भेने fusion दरकार भेनी जोड़े की तमरा honey bee family देखा जाए जोड़े की तमको genetics से पढ़ाई थी वा जब तबड़े male haploid sorry हाँ male haploid female diploid condition पढ़ाई थी वा तो honey bee रो जो means जो ovum थाए queen body रे जो ovum थाए तो गोटे थर ही से कौन करे ना सेक्सुअल इंटरकोर्स करे क्वीन बी तो बहुत सारा स्पर्म जाइथिबो तार स्पर्मा थेका थाए से स्पर्म को से कौन करथिबो सब स्टोर कर रखिथिबो तो स्पर्म आस्तो ओभम को फर्टिलाइज करथिबो किछि ओभम एमति थिबो डायरेक्टली ड्रोनर मींस मेल को डेवलप हे जिवो बुझला मेल होची हैप्लोइड मेल तार थिबो ताहाले मते तुमको बेबे क्वेश्चन कोन आसे कहलो देखी क्वेश्चन आसी थिबो जो पार्थेनोजेनेसिस जो ऑर्गेनिज्म शो करचंती देखो मते कह ये रहला एक ये गोटे एग रहला ये गोटे एग रहला बा ये गोटे एग रहला चारटा एग रहला मु कहली ए एग को स्पर्म फर्टिलाइज कर ये को भी स्पर्म फर्टिलाइज कर दी तो ए दि जन को पाखरे तो एटा को ए एटा को बी देली हला एटा को सी एटा को डी देली हला ए एंड बी ये अंग मानन को पाखरे कोन बोथ माने बापा मा बोथ सुंदर कैरेक्टर रहला दे शोस द 50% सिमिलैरिटी विथ फादर एंड 50% सिमिलैरिटी विथ मदर क्लियर किंतु सी आउ डी कथा जदि तमे देखिवो सी एंड डी रे यदि डायरेक्टली ए तमरो ओडा ऑर्गेनिजम्स को फॉर्मेशन हो जाउची जदि हनी बी कथा कहिबा दिस आर द मेल ड्रोनर जो ड्रोनर तांको कैटेगरी जो मेल देर हबो ई होची ड्रोनर तो ये कहा सहित सिमिलर हबो 100% similar with their mother kaina directly ovum hi pilla ko develop he jai chi 100% similar with mother 0% tar bapa soito kono si genetic relationship hi nahi bujhu chi ki nahi to father ro to kon asila ni mane nucleus to asila na to genetic relationship kichi rahila ki sie ta sister soito 50% similar hi paribo hela kaina ta sister ro adha chromosome ta mother pakur bi ta aschi na बुझे सिस्टर सहित समहाउ सिमिलर हबो
ବଟ୍ ତା ଫାଦର ସହିତ ବିଲକୁଲ ବି ସିମିଲାର ନୁହଁ। ଥରେ କ୍ୱେଶ୍ଚିନ୍ ଏମିତି ବୁଲେଇକି ଆସିଥିଲା, ବୁଝୁଛି ନା ନାଇଁ, ଯଦି ବୁଝି ନ ପାରୁଛ ବି ମତେ କୁହ, ମୁଁ ଆଉ ଥରେ ବୁଝେଇଦେବି। ତ ଯେହେତୁ ତାର ଫାଦର ପାଖରୁ କୌଣସି ବି ସ୍ପର୍ମ ଆସିବାର ନାହିଁ, ହେଲା, ଏଇ ଗେଟ୍ସରେ କୌଣସି ସ୍ପର୍ମ ଆସୁନି, ସୋ ଯୋଉ ଡ୍ରୋନର ହେଲା, ଯୋଉ ତମର ହନି ବି ଫ୍ୟାମିଲିରେ ଯୋଉଗୁଡା ମେଲ୍ ଥାନ୍ତି ତାଙ୍କୁ ଡ୍ରୋନର କହନ୍ତି, ୱାର୍କର ହେଲା ଫିମେଲ, କୁଇନ୍ ତ କାରଣ ଫିମେଲ, ତ ୱାର୍କର ହେଲା ଷ୍ଟିରାଇଲ ଫିମେଲ, କୁଇନ୍ ହଉଛି ଫର୍ଟାଇଲ ଫିମେଲ, କିନ୍ତୁ ଯୋଉଟା ଡ୍ରୋନର ଥାନ୍ତି ଦେ ଆର୍ ଦ ମେଲ। ଆଉ ଡ୍ରୋନର ଡାଇରେକ୍ଟଲି କଣ ହେଇଥାନ୍ତି, ଓଭମ୍ରୁ ଡାଇରେକ୍ଟ ଫର୍ଟିଲାଇଜ୍ ହେଇଥିବେ, ଡାଇରେକ୍ଟ ତିଆରି ହେଇଥିବେ, ତ ଇଏଙ୍କର ଫାଦର ସହିତ କୌଣସି ବି ସିମିଲାରିଟି ରହିଲାନି। ବୁଝିପାରିଲ ନା ନାଇଁରେ, ଯଦି ନ ବୁଝିପାରୁଛ ବି କୁହ, ବୁଝିହେଲା। ଠିକ ଅଛି, ଫସିଲ୍ସ ଆର୍ଥ୍ରୋପୋଡ୍ ଆର୍ କଲ୍ଡ ଟ୍ରାଇଲୋବାଇଟ୍ସ, ଦେ ଆର୍ ମିନ୍ସ ଟ୍ରାଇଲୋବାଇଟ୍ସ, ତ ବର୍ତ୍ତମାନ ବି ତାର କିଛି ଫସିଲ୍ସ ମିଳୁଛନ୍ତି। ଫସିଲ୍ସ ମାନେ ତମେ ଜାଣିଛ ମାନେ ମାନେ କଣ, ମାଟି ଭିତରେ ତାଙ୍କର ଅବଶେଷ ଗୁରା ସବୁ ପୋତି ହେଇକି ଥିବ, ଏବେ ସବୁ ଦେଖାହଉଛି, କିଛି ଫସିଲ୍ସ ମାନେ ଏଇ ଆଉ ନାହାନ୍ତି, ବୁଝିହେଲା। ତ ଦେ ଆର୍ ଦ ଟ୍ରାଇଲୋବାଇଟ୍ସ। ତାପରେ ଦେଖ ବଡି ଫର୍ମ, ବଡି ଏମାନଙ୍କର, ତ ବଡିକୁ ତିନିଟା ପାର୍ଟରେ ନର୍ମାଲି ଡିଭାଇଡ୍ କରାହେଇଛି। ଦ ବଡି ଇଜ୍ ଭାରିୟସ୍ ସେପ୍, ବିଭିନ୍ନ ସେପ୍ରେ ତମେ ଦେଖିବାକୁ ପାଇବ। ଦେଖ ଏଠି ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକି ଆମେ ମାଛ ବୋଲି କହୁଛନ୍ତି, ଆକ୍ଚୁଆଲି ଦିସ୍ ଇଜ୍ ଏ ଆର୍ଥ୍ରୋପୋଡ୍। ତମେ କକ୍ରୋଚ୍ ଘରେ ଦେଖିଥିବ, କକ୍ରୋଚ୍ ହେଲା, ତ ବିଭିନ୍ନ ପ୍ରକାରର ସେପ୍। ଏଇଟା ଦେଖ କଙ୍କଡ଼ା, ହେଲା, ଏଇଟା ମଲସ୍କାରେ ପଡ଼େ ଆସୁଛି କଙ୍କଡ଼ା, ତ ଏଇଟା ଆକ୍ଚୁଆଲି ୟାର ଦେଖଉଛି। ଆଚ୍ଛା, ତ ଦ ବଡି ଇଜ୍ ଭାରିୟସ୍ ସେପ୍, ଇଟ୍ ଇଜ୍ ସେଗମେଣ୍ଟେଡ୍ ଏକ୍ସଟର୍ନାଲି। ଦେଖନ୍ତି ଆର୍ଥ୍ରୋପୋଡାର ବଡି ଯଦି ଦେଖିବ, ସେଗମେଣ୍ଟେଡ୍, କି ତମର ଚିଙ୍ଗୁଡ଼ିର ବି ଏମିତି ସେଗମେଣ୍ଟେସନ ହେଇଥିବ। ତ ପ୍ରତି ସେଗମେଣ୍ଟକୁ କଣ କୁହାଯାଏ ନା, ଟେଗମାଟା, ବୁଝିହେଲା। ତ ଟେଗମାଟା କହନ୍ତି, ଆଉ ସେ ସେଗମେଣ୍ଟ ଉପରେ ଯୋଉ ଏକ୍ଜୋସ୍କେଲିଟନ ଯୋଉ ହାର୍ଡ କଭରିଂ ଥାଏ ନା, କେବେ ଚିଙ୍ଗୁଡ଼ି ଖାଇଥିଲା ବେଳେ ଦେଖିଥିବ, ତ ସେଟାକୁ ଯୋଉଟା ଖୋଳିକି ଖାଇଦିଅନ୍ତି, ତା ଭିତରେ ମସଲ୍ସ ପାର୍ଟ ଗୁଡା ହିଁ ନର୍ମାଲି କନଜ୍ୟୁମ୍ କରନ୍ତି, ତାକୁ ସ୍କ୍ଲେରାଇଟ୍ସ କହନ୍ତି, ବୁଝିହେଲା। ତାପରେ ଦେଖ ବଡି ଫର୍ମ, ବଡିକୁ ତାଙ୍କର ତିନିଟା ଡିଭିଜନ କରାହେଇଛି, ଗୋଟେ ହେଲା ହେଡ୍, ହେଲା, ଆଉ ଗୋଟେ ହେଲା କହୁଛି ହେଡ୍, ଆଉ ଗୋଟେ ଟ୍ରଙ୍କ, ଆଉ ଗୋଟେ ହେଲା ଆବ୍ଡୋମେନ, ବୁଝିହେଲା। ତ ଏମାନଙ୍କର ନେକ୍ ନାହିଁ, ହେଡ୍ ରହିଲା, ତାପରେ ଆବ୍ଡୋମେନ ମାନେ ଟ୍ରଙ୍କ ରହିଲା, ତାପରେ ଆବ୍ଡୋମେନ ପେଟ ରିଜନ୍ସ ରହିଲା, ତ ନେକ୍ ନାହିଁ, ସେଫାଲୋ ଥୋରାକ୍ସ, ହେଲା। ସମ୍ ଫର୍ମ ମେ ହାଭ୍ ଥ୍ରୀ ଟେଗମାଟା, ଗୋଟେ ହେଡ୍, ଥୋରାକ୍ସ ଆଉ ଆବ୍ଡୋମେନ, ହେଡ୍ ରହିବ, ଥୋରାକ୍ସ ଛାତି ରିଜନ୍ ରହିବ, ଆଉ ଗୋଟେ ରହିବ ଆବ୍ଡୋମେନ ରହିବ ପେଟ ରିଜନ୍ସ, ହେଲା। ତ ସେଗମେଣ୍ଟ ଆର୍ ନଟ୍ ସେପାରେଟେଡ୍ ଇଣ୍ଟରନାଲି ବାଇ ସେପ୍ଟା, ଅନ୍ଲାଇକ୍ ଦ ଆନେଲିଡା। ଯେମିତି ଆନେଲିଡାରେ ଆମେ କହୁଛନ୍ତି କଣ, ବଡି ଇଜ୍ ମେଟାମରିକ ସେଗମେଣ୍ଟେଡ୍, ମେଟାମରିକାଲି ସେଗମେଣ୍ଟେଡ୍, ଏଠି ସେମିତି ଇଣ୍ଟରନାଲି ସେଗମେଣ୍ଟେଡ୍ ହେଇନି। ତମେ କହିବନି ଯେ ପ୍ରତ୍ୟେକ ସେଗମେଣ୍ଟରେ ପ୍ରତି ଜିନିଷ ତମେ ପାଇବ, ସେମିତି ନୁହଁ। ଆଣ୍ଡ ଇଟ୍ ସୋଜ୍ ଦ ବାଇଲେଟ୍ରାଲ ସିମେଟ୍ରି, ମୁଁ ତମକୁ ପଢେଇଥିଲି ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ବାଇଲେଟ୍ରାଲ ସିମେଟ୍ରି। ବାଇଲେଟ୍ରାଲ ସିମେଟ୍ରି ମାନେ ବଡିକୁ ତମେ ସେଣ୍ଟର ଦେଇକି ଗୋଟେ ସିଙ୍ଗିଲ ପ୍ଲେନ୍ରେ କଟ୍ କଲେ ରାଇଟ୍ ହାଫ୍ ଇଜ୍ ଇକ୍ୱାଲ୍ ୱିଥ୍ ଦ ଲେଫ୍ଟ ହାଫ୍, ହେଲା, ଏମିତି କେବଳ ଥରେ ହିଁ କଟ୍ କରିପାରିବ। ସେଇଟା ଏମିତି ହେଲେ ଏଇଭଳିଆ, ଯଦି ଏଭଳିଆ ନହେଲା ବି ଯଦି ଏଭଳିଆ କଟ୍ କରୁଛ, ଏମିତି ବି ଏଭଳିଆ। ଯେମିତିକି ତମକୁ ଏକ୍ସାମ୍ପଲ୍ ଦେଇଥିଲି ହ୍ୟୁମାନ୍ ବିଙ୍ଗର, ଗୋଟେ ହ୍ୟୁମାନ୍ ବିଙ୍ଗକୁ ଯଦି ଦେଖିବ, ତ ଆମର ଏମିତି ଆଖି ରହୁଛି କି ନାଇଁ, ଯୋଉଟା ସବୁ ଗୋଟିକିଆ ଅର୍ଗାନ୍ ଦେଖିବ ମଝିରେ ରହିଥିବ, ହାତ ତମର ଦୁଇଟା ରହିଲା, ଏମିତି ରହିଲା, ତ ଗୋଡ ବି ଦୁଇଟା ରହିଲା, ତ ଏଇଭଳିଆ ଯଦି ଆମକୁ ଗୋଟେ ଜଣେ କିଏ କଟ୍ କରେ, ତ ରାଇଟ୍ ହାଫ୍ ଇଜ୍ ଦ ମିରର୍ ଇମେଜ୍ ଅଫ୍ ଦ ଲେଫ୍ଟ ହାଫ୍। କିନ୍ତୁ ଜଣେ ଯେ ଆମେ ତମ ପେଟ ପାଖରୁ କଟ୍ କରିବ, ଏମିତି କଟ୍ କରିବ, କେବେ ବି ଆମେ ଇକ୍ୱାଲ ହବାନି, ଏପଟେ ଅଲଗା ମୁଣ୍ଡ ଫୁଣ୍ଡ ରହିଗଲାଣି, ଏପଟେ ଗୋଡ଼ ରହିଗଲାଣି, ବୁଝିହେଲା। ତ ୱି ଆର୍ ବାଇଲେଟ୍ରାଲ ସିମେଟ୍ରିକାଲ, ତ ରାଡିଆଲ ବାଇଲେଟ୍ରାଲ, ଆଉ ଗୋଟେ ଅପୋଜିଟ୍ ଆସେ ରାଡିଆଲ ସିମେଟ୍ରି। ରାଡିଆଲ ସିମେଟ୍ରି କଣ, ସେଣ୍ଟର ଦେଇକି କଟ୍ କରିବ, ଏମିତି କଟ୍ କରିବ, ଏହାଫ୍ ଇକ୍ୱାଲ, ଏଭଳିଆ ବି କଟ୍ କଲେ ଏହାଫ୍ ସେଇ ଏକା ଅର୍ଗାନିଜମ୍ର, ଗୋଟିଏ ଅର୍ଗାନିଜମ୍ର, ଏମିତି ବି ଯଦି କଟ୍ କରିଦଉଛ ଏପଟେ ସେପଟେ ଏକା, ପୁଣି ଯଦି ଏଭଳିଆ ବି କଟ୍ କଲ, ଏଇଠୁ ଏତିକ ଏଇଠୁ ଏତିକ ବି ଏକା, ପୁଣି ଏମିତି ବି କଟ୍ କରୁଛ କିନ୍ତୁ ସେଣ୍ଟର ଦେଇକି ଆସୁଥିବା ଦରକାର ପ୍ଲେନ୍ଟା, ଏଇପଟ ହାଫ୍ ଏଇପଟ ହାଫ୍ ବି ଏକା, ହେଲା। ଯେମିତିକି ଆମେ ଦେଖିବା ତମକୁ ଷ୍ଟାର୍ ଫିସ୍ ଏକାଇନୋଡର୍ମାଟା ପଢେଇଲା ବେଳେ ମୁଁ ପଢେଇବି, ଯେମିତି ବି କଟ୍ କର ଅଢେଇ ଅଢେଇ ହବ, ଯେହେତୁ ସେ ପାଞ୍ଚ ରହିଯାଉଛି ତାର ଇଏ ଆର୍ମ, ତ ଯେମିତି ବି କଟ୍ କଲେ ସବୁଗୁଡା ହାଫ୍ ଯୋଉ ଭଳିଆ ଡିରେକ୍ସନରେ କଟ୍ କରେ ବଟ୍ ସେଣ୍ଟର ଦେଇକି ଆସୁଥିବା ଦରକାର, ତାକୁ କହନ୍ତି ରାଡିଆଲ ସିମେଟ୍ରି। ରାଡିଆଲ ସିମେଟ୍ରି ତମର ସିଲେଣ୍ଟେରେଟା ଆଉ ଟିନୋଫରା ଏଠି ଦେଖାଯାଏ, ରାଡିଆଲ ସିମେଟ୍ରି ତମର ତାପରେ ଦେଖ ଇଆର ହେଡ୍ ପାର୍ଟ, ପରୀକ୍ଷାରେ ବେଳେ ବେଳେ କ୍ୱେଶ୍ଚେନ୍ ଆସେ, ତମର ତ ଯୋଉ ଇଏ ଅଛି ପୁରା ମାନେ ସେକ୍ସନ ଅଛି ଆମ୍ଫିବିଆ ଆଉ ଇଆର କକ୍ରୋଚ ର ଇଣ୍ଟରନାଲ ସେକ୍ସନ ଅଛି, ଟିସ୍ୟୁ ଚାପ୍ଟର ପଢିଲା ବେଳେ ପଢିବା। ଆଣ୍ଟେରିୟର ପାର୍ଟ ଅଫ୍ ଦ ବଡି ଇଜ୍ ଡିଷ୍ଟିଙ୍କ୍ଟ, ହେଡ୍ ଉପରେ ହେଡ୍ ଅଛି, ମକ୍କି ଫିଲ୍ମ ଦେଖିଥିବ, ୟାର ଆଖି ହଉଛି କଣ,
ବଡ ବଡ ମକ୍ଷୀ ଫିଲ୍ମରେ ଦେଖିଥିବା କେବଳ ଆଖି ଥାଏ ଆଉ ମୋଜାଇକ୍ ଭିଜନ ସୋ କରେ କମ୍ପାଉଣ୍ଡ ଆଏ ହେଲା, ତ ମୁଣ୍ଡରେ ଆର ବଡ ବଡ ଆଖି ଥିବ ଆଉ ଆଣ୍ଟେନା ଥାଏ ଆଉ ଗୋଟେ ହଲ୍ଟିୟର ଥାଏ ଦେଖିବା ଅଟ୍ ଦ ଫଙ୍କସନ୍ ସୋ ଇଟ୍ କନ୍ସିଷ୍ଟ ଅଫ୍ ମେନି ଫ୍ୟୁଜ୍ ସେଗମେଣ୍ଟ ଇଟ୍ ଇଜ୍ ୱେଲ୍ ଡେଭଲପ୍ ସେନ୍ସ ଅର୍ଗାନ୍ ଥାଏ ତାର ହେଲା, କଣ କଣ ସେଲ୍ ଥାଏ, ସିମ୍ପଲ ଆଏ ଆଉ କମ୍ପାଉଣ୍ଡ ଆଏ, କାହାର କାହାର ସିମ୍ପଲ ଆଏ ଥାଏ କାହାର କାହାର କମ୍ପାଉଣ୍ଡ ଆଏ ଥାଏ, ହ୍ୱାଟ ଇଜ୍ ଦ ମିନିଙ୍ଗ ଅଫ୍ ଦିସ୍ ଥିଙ୍ଗସ୍। ଦେଖ ମାଛି ଦେଖିଥିବ ସେମାନଙ୍କର କେମିତି ଆଗରେ ପୁରା ଉପରେ ଯେମିତି ଆଖି ଥିବ, କମ୍ପାଉଣ୍ଡ ଆଏ କଣ ନା ୟାଙ୍କ ଆଖିରେ ବହୁତ ଲେନ୍ସ ଥାଏ, ଆମର ଆଖି ଦେଖିବ ଆମ ଆଖି ରହିଲା ଆମର ଗୋଟିଏ ହିଁ ଲେନ୍ସ ଅଛି ବୁଝିହେଲା, ଯଦି ସେଇଠିକି ତମ ନିଡିଲ୍ରେ ପ୍ରିକ୍ କରିଦେଲା ତମେ ଅନ୍ଧ ହେଇଯିବ, କିଛି ଦେଖା ହବନି ସେପଟ ଆଖିକୁ ବୁଝିହେଲା। ଏମାନଙ୍କ ଆଖିରେ କିନ୍ତୁ ଦେଖିବ କଣ, ୟାଙ୍କର ଲେନ୍ସ ପୁରା ସେଗମେଣ୍ଟେଡ ଲେନ୍ସ, ବହୁତ ଲେନ୍ସରେ ତିଆରି ହେଇଛି, ମିନ୍ସ ଇଏ ଗୋଟେ ଲେନ୍ସ, ଇଏ ଗୋଟେ ଗୋଟେ, ଏଟା ସବୁ ଗୋଟେ ଗୋଟେ ଲେନ୍ସ ବୁଝିହେଲା। ସିଏ ସପୋଜ ଜଣକୁ ଦେଖୁଛନ୍ତି, ସପୋଜ ତମକୁ ଦେଖୁଛି ଗୋଟେ କଣ ଅସରପା ଯଦି ତମକୁ ଦେଖୁଛି କି ଗୋଟେ ମାଛି ତମକୁ ଦେଖୁଛି, ତ ତାର ଏଇ ପୋର୍ସନ ଦେଖୁଥିବ ତମ ମୁଣ୍ଡଟାକୁ, ମିନ୍ସ ହେଡ୍ ରିଜନ ଦେଖିଲା, ଏଇ ପୋର୍ସନ ତମ ହ୍ୟାଣ୍ଡ କୁ ଦେଖୁଥିବ ହେଲେ ହ୍ୟାଣ୍ଡ କୁ, ଏଇଟା ସପୋଜ ତମ ଲେଗ୍ କୁ ଦେଖୁଥିବ, ଏଇଟା ତମର ବେଲି ରିଜନ ମାନେ ପେଟ ପଟକୁ ଦେଖୁଥିବ, ଏମିତି ଏମିତି ହେଇକି ତ ତମ ବଡିର ଡିଫରେଣ୍ଟ ଡିଫରେଣ୍ଟ ଏରିଆ ତାର ଡିଫରେଣ୍ଟ ଡିଫରେଣ୍ଟ ଲେନ୍ସ ହିଁ ସେ ମାନେ ତିଆରି କରୁଥିବ ବୁଝିହେଲା, ପ୍ରତ୍ୟେକ ଲେନ୍ସ। ତ ସପୋଜ ତମେ ତା ଆଖିକୁ ନିଡିଲ୍ରେ ପ୍ରିକ୍ କଲ, ଯୋଉ ଲେନ୍ସଟା ସପୋଜ ନଷ୍ଟ ହେଇଗଲା, ସପୋଜ ମୁଁ କହିଲି ଏଇଟା ନଷ୍ଟ ହେଇଗଲା, ଏଇ ତମେ ମଝିରେ ପୁରା ପୁଟେଇ ଦେଲ, ଏଇ ଲେନ୍ସଟା ହିଁ ତାର ନଷ୍ଟ ହେଇଗଲା, ତା ମାନେ ସିଏ ତମ ବଡିର ସବୁ ପାର୍ଟ ଦେଖିପାରିବ କେବଳ ତମ ବେଲି ରିଜନଟାକୁ ଦେଖିପାରୁନଥିବ ବୁଝିପାରୁଛ ତ, ମାନେ ନୁହେଁ କି ଏଇଟା ଗୋଟେ ଏକ୍ସାମ୍ପଲ, ସେ ଯାହାକୁ ତ ଦେଖୁଥିବ ସେମିତି ଦେଖୁଥିବ ନା, ସେଗମେଣ୍ଟ କରିକି ବଡ ଜିନିଷଟା ଯଦି ଦେଖିବ ତାର ଆମର ଯେମିତି ମାନେ ଗୋଟିଏ ହିଁ ଲେନ୍ସ ଟୋଟାଲ ଛବି ଉଠେଇ ଦଉଛି, ତାର କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ନିଡିଲ ତମେ ଯଦି ପ୍ରିକ୍ କରିବ ସେ ଟୋଟାଲ ଅନ୍ଧ ହେଇଯିବନି, କିଛି ପାର୍ସିଆଲି ଅନ୍ଧ ହବ, ମିନ୍ସ ଏଇ ପାର୍ଟଟା କିଛି ଦେଖିପାରିବନି ଯୋଉ ଯୋଉ ଏରିଆକୁ ଦେଖୁଥିଲା ବୁଝିହେଲା। ତ ତାକୁ କହନ୍ତି ମୋଜାଇକ୍ ଭିଜନ ବୋଲିକି କହନ୍ତି, ମୋଜାଇକ୍ ଭିଜନ ଯୋଉଟା କି, ତ ପ୍ରତ୍ୟେକ ଲେନ୍ସ କୁ କହନ୍ତି ଓମାଟିଡା, ମନେ ରଖିଥିବ ପ୍ରତ୍ୟେକ ଲେନ୍ସ ର ନାଁ ହଉଛି ଓମାଟିଡା, ଟିକେ ଟିକେ ମନେ ରଖିଥିବ ହେଲା, ଏଇ ଏଇ ଟାଇପ୍ ର ଭିଜନ କୁ ମୋଜାଇକ୍ ଭିଜନ କହନ୍ତି। ତମର ରେପ୍ଟାଇଲ୍ସ ଅଛି କି, କୁମ୍ଭୀର ଅଛି, କୁମ୍ଭୀରରେ ବି ମୋଜାଇକ୍ ଭିଜନ ଦେଖାଯାଏ, ଗୋଟେ ଆର୍ଥ୍ରୋପୋଡାନ୍ କ୍ୟାରେକ୍ଟର ତା ଦେହରେ ବି ଅଛି, କୁମ୍ଭୀର ବି ମୋଜାଇକ୍ ଭିଜନ ଦେଖେ। ତ ଆଣ୍ଟେନା ହଉଛି ପ୍ରେଜେଣ୍ଟ ଅଛି, ଆଣ୍ଟେନା ଡିରେକ୍ସନ ବତେଇବ, ଦେଖିବ କକ୍ରୋଚ ଗୁଡା ଯେତେବେଳେ ରାତିରେ ବୁଲୁଥିବେ ଦେଖିବ କିନ୍ତୁ ଆଣ୍ଟେନା ଆଏ କରିକି ମାନେ ଦେଖି ଦେଖି ଯିବେ କୋଉଠି କଣ ଅଛି। ଏ କମ୍ପାଉଣ୍ଡ ଆଏ କନସିଷ୍ଟ ଅଫ ମେନି ସିମିଲାର ୟୁନିଟ୍ସ ପ୍ରତ୍ୟେକ ଲେନ୍ସ ହେଲା, ଇଜ୍ ହାଭିଂ ଦ ଲେନ୍ସ ଆଣ୍ଡ କ୍ୟାପେବୁଲ ଅଫ ଫର୍ମିଂ ଇମେଜ, ପ୍ରତ୍ୟେକ ଲେନ୍ସ ର କଣ ଥିବ ଇମେଜ ଫର୍ମେସନ କାପାସିଟି ଅଛି। ସେଭେରାଲ ଇମେଜେସ ଫର୍ମ ଇନ୍ ଦ ଆଏ ମେକ୍ ପସିବଲ ଦ ଡିଟେକ୍ସନ ଅଫ ଇଭିନ୍ ଦ ସ୍ଲାଇଟ ସ୍ଲାଇଟେଷ୍ଟ ମୁଭମେଣ୍ଟ ଇନ୍ ଦ ଅବଜେକ୍ଟ ବିଂ ସିନ୍, ବୁଝୁଛୁ କି ନାହିଁ, ଯେହେତୁ ଏତେ ଆଖି ରହିଯାଉଛି ସୋ ଏତେ ଓମାଟିଡା ରହୁଛି, ଏତେ ଲେନ୍ସ ରହୁଛି, ତ ଗୋଟେ ଅର୍ଗାନିଜିମ ସ୍ଲାଇଟଲି ବି ମୁଭ କରେ ସେଥିପାଇଁ ଜାଣିପାରିବ, ସେ ଜାଣିପାରିବ ବୁଝିହେଲା। ତ ଇଏ ହଉଛି ତାର ସ୍ପେସିଫିକ କ୍ୟାରେକ୍ଟରିଷ୍ଟିକ୍ସ। ଆପେଣ୍ଡେଜେସ ତମେ ଯଦି ଦେଖିବ ତା ଗୋଡ, ଜଏଣ୍ଟେଡ ଆପେଣ୍ଡେଜେସ ତମେ ଦେଖିବ, ଚିଙ୍ଗୁଡ଼ି ଗୋଡ ଦେଖିଥିବ, ତମେ ଦେଖିଥିବ ମଶାକୁ ମାରିକି କେବେ ତାକୁ ଦେଖିଥିବ ତାର ଗୋଡ କେମିତି ଥାଏ, ମାନେ ଦି ତିନି ଫୋଲ୍ଡ ହେଇଥିବ। ସମ ଅଫ ଅଲ୍ ଦ ସେଗମେଣ୍ଟ ଆର ବିୟର ଦ ଆପେଣ୍ଡେଜେସ, ଦ ଆପେଣ୍ଡେଜେସ ଆର ଜଏଣ୍ଟେଡ, ଦିସ୍ କ୍ୟାରେକ୍ଟରିଷ୍ଟିକ୍ ଗିଭ୍ ଦ ଫାଇଲମ୍ ଦ ନେମ୍, ତା ଗୋଡ ଅନୁସାରେ ତା ନାଁ ହେଇଛି। ଦେଖ କେମିତି ଆପେଣ୍ଡେଜେସ, ତ ଆପେଣ୍ଡେଜେସ କୋଉଥିରେ ହେଲ୍ପ କରେ ହେଲା, ଫିଡିଙ୍ଗ ଆଣ୍ଡ ୱାକିଂ। ତ ତମର ହନି ବିରେ କଣ ଥାଏ ନା, ପୋଲେନ୍ କଲେକ୍ସନ କରିବା ପାଇଁ ପୋଲେନ୍ ବାସ୍କେଟ ସେଥିରେ ଥାଏ ବୁଝିହେଲା, ୱାକ୍ସ ତିଆରି କରିବା ପାଇଁ ୱାକ୍ସ ଗ୍ଲାଣ୍ଡ ତାର ଗୋଡରେ ଥାଏ, ଏମିତି ବହୁତ ଫଙ୍କସନ କରେ। ଜମ୍ପିଙ୍ଗ ଆଣ୍ଡ ସୁଇମିଂ କରିବାର, କିଛି କିଛି ଆର୍ଥ୍ରୋପୋଡା ଦେଖିବ ପାଣି ଉପରେ ଚାଲୁଥିବେ, ପାଣି ଉପରେ ମାନେ ତାଙ୍କ ସର୍ଫେସ୍ ଟେନସନ ଏମିତି ସେ ମଣ୍ଡେଇକି ରଖିଥିବେ ପାଣି, ୱାଟର ସର୍ଫେସ ଏତେ ହାଲକା ଥିବେ ପାଣି ଉପରେ ବି ସେମାନେ ଚାଲିପାରିବେ, ଦେଖିଛ ନା ନାଇଁ, ପୋଖରୀ ଫୋଖରୀ କେତେବେଳେ ଲକ୍ଷ୍ୟ କରୁଥିବ ମାନେ ପୋକଗୁଡା ପାଣି ଉପରେ ହିଁ ଚାଲିପାରୁଥିବେ। ଜମ୍ପିଙ୍ଗ ୱାକିଂ କ୍ଲିନିଙ୍ଗ ସେନ୍ସରି ରିସେପ୍ସନ କପୁଲେସନ ଆଣ୍ଡ ଡିଫେନ୍ସ, କେହି କେହି ତ ଆଣ୍ଟେନା ୟୁଜ କରନ୍ତି କଣ କାହାକୁ ଆଟାକ୍ କରିବା ପାଇଁ କି, ତମର ହେଲା ଦିଜ୍ ଆର ଜର୍ମ ଲେୟର। ଯଦି ଦେଖିବ ତିନିଟା ଜର୍ମ ଲେୟର ଅଛି, ତ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ, ତ ଦିସ୍ ଆର ଦ ସିଲୋମେଣ୍ଟ, ଆମେ ଫାଇଲମ ଆର୍ଥ୍ରୋପୋଡାରୁ ଆମେ ପଢି ସାରିଛନ୍ତି, ଏଥିରେ ବଡି କ୍ୟାଭିଟି ତମେ ଦେଖିବାକୁ ପାଇବ, ଦେ ଆର ସିଲୋମିକ ଅର୍ଗାନିଜିମ ସିଲୋମେଣ୍ଟ, ଯେହେତୁ ଟ୍ରିପ୍ଲୋପ୍ଲାଷ୍ଟିକ ରହୁଛି ବଡି କ୍ୟାଭିଟି, କେମିତି ବାହାରଟାକୁ ଆମେ ଏକ୍ଟୋଡର୍ମ କହନ୍ତି, ବାହାର ଲେୟରଟାକୁ ଏକ୍ଟୋଡର୍ମ, ଭିତରେ ଯୋଉ ଡାଇଜେଷ୍ଟିଭ ସିଷ୍ଟମ ହେରିକା ଥିବ ଦିସ୍ ଇଜ ଦ ଏଣ୍ଡୋଡର୍ମ, ଆଉ ମେଜୋଡର୍ମ କଣ ହେଇଥିବ ନା ସ୍ପ୍ଲିଟ୍ ହେଇଯାଇଥିବ, ଏଥିରେ କିଛି ଲାଗିଥିବ ଏଥିରେ କିଛି ଲାଗିଥିବ, ଯାହାଦ୍ୱାରା କି ବଡି କ୍ୟାଭିଟି ତିଆରି କରିଥିବ ଆଣ୍ଡ ସବୁ ଅର୍ଗାନ ଗୁଡା ତା ଭିତରେ ଥିବେ ହେଲା।
ଆଚ୍ଛା, ଷ୍ଟଡି ଅଫ୍ ଇନସେକ୍ଟ କୁ କହନ୍ତି ଏଣ୍ଟାମୋଲୋଜି, ମନେ ରଖିଥିବ, ଇନସେକ୍ଟ ମାନଙ୍କର ଷ୍ଟଡି କୁ ଏଣ୍ଟାମୋଲୋଜି ବୋଲିକି କୁହାଯାଏ। ଦେଖ ତାହେଲେ, ତାପରେ ବଡି ୱାଲ୍ ଯଦି ଦେଖିବ, ତା ଦେଖ ଇନସେକ୍ଟ ମାନେ କାହିଁକି ଏତେ ଆଡଭର୍ସ, ମାନେ ସବୁ ଏନଭାୟରମେଣ୍ଟରେ କାହିଁକି ରହିପାରୁଛନ୍ତି, ତା ଯୋଉ ଆଉଟର କଭରିଂ ରହିଲାନି କି, ସେଥିରେ ଗୋଟେ କ୍ରାଇଟିନିୟସ କ୍ୟୁଟିକିଲ ଅଛି, ସୋ ଦ୍ୟାଟ ସେମାନେ କଣ ଇଜିରେ ମାନେ ସବୁ ଏନଭାୟରମେଣ୍ଟରେ ଗରମ ଖରା ଶୀତ ସବୁ ସହିଯିବେ, ବୁଝିହେଲା। ନର୍ମାଲି ଆମେ ଏଭ୍ରି ପସିବଲ ଏରିଆରେ ରହିବାର ନ ରହିବାର ମୁଖ୍ୟ କାରଣ କଣ, ଏନଭାୟରମେଣ୍ଟ ମେ ବି ଆମକୁ ସୁଟେବୁଲ ହବନି। ତ ଯେହେତୁ ଟାଇଟେନିୟସ କ୍ୟୁଟିକିଲ ଅଛି, ବୁଝିହେଲା, ଆଣ୍ଡ ଏ ସିଙ୍ଗିଲ ଲେୟର ଏପିଡର୍ମିଜ ଅଛି, ଦ ହାର୍ଡ କ୍ୟୁଟିକିଲ ରେଷ୍ଟ୍ରିକ୍ଟ ଗ୍ରୋଥ ଆଣ୍ଡ ଇଜ ପିରିଓଡିକାଲି ଚେଞ୍ଜ ଡ୍ୟୁରିଂ ଦ ଗ୍ରୋଥ, ହେଲା, ମୋଲ୍ଟିଂ ଅର୍ ଏଗ୍ଡାଇସିସ ବୋଲିକି କହନ୍ତି। କାହିଁକି ନା ସେ ଯୋଉ ହାର୍ଡ କଭରିଂ ଯୋଉ ଯୋଉ ରହିଛି କଣ, କ୍ରାଇଟିନିୟସ ଏକ୍ଜୋସ୍କେଲେଟନ, ଯେତେବେଳେ ବଡି ବଡ ବଡ ହବ ଧୀରେ ଧୀରେ, ତ ସେଟା ଛୋଟ ହେଇଯିବ ନା, ଯେମିତି ତମକୁ ଡ୍ରେସ ଛୋଟ ହେଇଯିବ, ପୁରା 3 ବର୍ଷ ପରେ ଯୋଉ ଡ୍ରେସ ପିନ୍ଧିଥିଲା ଆଜି ପିନ୍ଧିପାରିବ କି, ସେମିତି ତ ନୁହେଁ ନା। ତ ଏକ୍ଜାକ୍ଟଲି, ତ ଡ୍ରେସ ଛୋଟ ହେଇଯାଏ ଯେମିତି, ତ ତାର ଯୋଉ ଏକ୍ଜୋସ୍କେଲେଟନ କୁ ସେ ବାହାର କରେ, ବାହାର କରିଦବ, ଯେମିତି ସାପରୁ କାଟି ଛାଡ଼େ, ହେଲା, ତାକୁ ମୋଲ୍ଟିଂ ବୋଲିକି କହନ୍ତି, ମୋଲ୍ଟିଂ ଅର୍ ଏଗ୍ଡାଇସିସ। ମନେ ହେଇଥିବ ଏଇ ଯୋଉ ଏଗ୍ଡାଇସିସ ଅଛି, ଏଗ୍ଡାଇସିସ ପାଇଁ ଗୋଟେ ହରମୋନ ତାର ସିକ୍ରେସନ ହୁଏ, ତାକୁ ଏଗ୍ଡାଏସୋନ ବୋଲିକି କହନ୍ତି, ଏଗ୍ଡାଏସୋନ, SON, ଏଗ୍ଡାଏସୋନ, ହେଲା। ତ ତାପରେ ବଡି ୱାଲ୍ ମସଲ୍ସ ଡୁ ନଟ୍ ଫର୍ମ ଏ କଣ୍ଟିନ୍ୟୁଅସ୍ ଲେୟର୍, ଇଣ୍ଟର୍ନାଲ୍ ଏପିଡର୍ମିସ୍ ପ୍ରେଜେଣ୍ଟ ଅଛି, ଆଉ ଦିଜ୍ ଆର୍ ଆରେଞ୍ଜଡ୍ ଇନ୍ ବଣ୍ଡଲ୍, ଇଚ୍ ସ୍ପେସିଆଲାଇଜ୍ଡ ମୁଭ୍ ଏ ପର୍ଟିକୁଲାର। ତ ମୁଭମେଣ୍ଟ କରିବା ପାଇଁ ମସଲ୍ ମସ୍କୁଲାର ସେଲ୍ସ ଅଛି ଆଉ, ହେଲା, ଷ୍ଟ୍ରିଟେଡ୍ ମସଲ୍ସ ଅଛି। ବଡି କ୍ୟାଭିଟିସ୍ ଦେଖିବ, ଟ୍ରୁ ସିଲମ୍ ବା ବଡି କ୍ୟାଭିଟି ପ୍ରେଜେଣ୍ଟ ଅଛି, କାହିଁକି ନା ଫାଇଲମ୍ ଆନେଲିଡାରୁ ତମେ ଦେଖି ଆସିଲଣି ଯେ ଟ୍ରୁ ବଡି କ୍ୟାଭିଟି ପ୍ରେଜେଣ୍ଟ ରହୁଛି, ଆସିଏଲ୍ ମିନ୍ଥସ୍ ପର୍ଯ୍ୟନ୍ତ ଫଲ୍ସ ଥିଲା, ସ୍ୟୁଡୋସିଲମେଣ୍ଟ ଥିଲା। ୟାର ବଡି ବଡି କ୍ୟାଭିଟି କୁ କହନ୍ତି ହେମୋସିଲ, ମନେ ରଖିଥିବ, ହେମୋସିଲ ବୋଲିକି କହନ୍ତି, କାହିଁକି ନା ତା ଭିତରେ କିଛି ଫ୍ଲୁଇଡ୍ ଥାଏ, ବୁଝିହେଲା। ଯେତିକି ଇନଭର୍ଟିବ୍ରେଟ୍ସ ଆମେ ପଢୁଛନ୍ତି, ସେମାନଙ୍କର ବୋନ୍ ବୋଲି ଗୋଟେ ଜିନିଷ ତିଆରି ହେଇନି, ଏକାଇନୋଡର୍ ମାତ୍ର ଧୀରେ ଧୀରେ ଷ୍ଟାର୍ଟ ହେଲା ତିଆରି ହବା, କିନ୍ତୁ ଯେହେତୁ ଏମାନଙ୍କର ବୋନ୍, ଆମର ସିନା ବୋନ୍ ଅଛି, ଆମକୁ ତମକୁ ଠିଆ କରୁଛି, ନହେଲେ ତ ତମେ ଯଦି ତମ ବଡିରୁ ବୋନ୍ କୁ କଢା ହେଇଯିବ, ଖାଲି ମସଲ୍ସ ରହିବ, ତମେ ଜୋକ ଭଳିଆ ପୁରା ଲେପ୍ଟିକି ଚାଲିବ, ମାନେ ମାଟିରେ ଘୁଷୁରି ଘୁଷୁରି ଯିବ, ବୁଝିହେଲା, ଲେପ୍ଟି ଲେପ୍ଟିକି ମାନେ ଘୁଷୁରି ଘୁଷୁରିକି। ତ ଏମାନଙ୍କର ସେମିତି ବୋନ୍ ବୋଲି ଗୋଟେ ଜିନିଷ ନଥାଏ, ତ ଯାହା ବି ମାନେ ମୁଭମେଣ୍ଟ କରନ୍ତି, ଯେତିକି ବି ଷ୍ଟ୍ରଙ୍ଗ ଦେଖାହଉଛି, ବଡି ଭିତରେ ଯୋଉ ଫ୍ଲୁଇଡ୍ ଥାଏ, ତାରି ଯୋଗୁଁ ବଡି କ୍ୟାଭିଟି ଭିତରେ ସେ ଫ୍ଲୁଇଡ୍ କିଛି ହାଇଡ୍ରୋଲାଇଟିକ୍ ପ୍ରେସର କ୍ରିଏଟ୍ କରେ, ସେଟା ମାନେ ଚଲାବୁଲା କରୁଛନ୍ତି, ବୁଝିଲା, ନହେଲେ ତ ତମ ଭଳିଆ ଠିଆ ହେଇକି ଡ୍ୟାନ୍ସ କରନ୍ତେ। ବଡି କ୍ୟାଭିଟି ଆରାଉଣ୍ଡ ଦ ଭିସେରା କଣ୍ଟେନ୍ ଦ ବ୍ଲଡ୍ ଆଣ୍ଡ କଣ୍ଟେନ୍ ଦ ହେମୋସିଲ୍ସ, ଟ୍ରୁ ସିଲମ୍ ଇଜ୍ ରିଡ୍ୟୁସ୍ଡ କ୍ୟାଭିଟି ଆଣ୍ଡ ଦ ରିପ୍ରଡକ୍ଟିଭ୍ ଅର୍ଗାନ୍, ରିପ୍ରଡକ୍ଟିଭ୍ ଅର୍ଗାନ୍ ପାଖରେ ଟ୍ରୁ ସିଲମ୍ ନାହିଁ, ବୁଝିଲା। ଡାଇଜେଷ୍ଟିଭ୍ ସିଷ୍ଟମ୍ ଇଜ୍ ଅଲ୍ସୋ ଭେରି ଇମ୍ପୋର୍ଟାଣ୍ଟ, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ତମେ ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବ, ଷ୍ଟୋମାକ୍ ତ ତମେ ଜାଣିଛ, ତା ସହିତ କିଛି କ୍ରପ୍ ଆଉ ଗିଜାର୍ଡ ବୋଲି ଗୋଟେ ଜିନିଷ ଅଛି, କ୍ରପ୍ ଗୋଟେ ଗିଜାର୍ଡ ଗୋଟେ, ହେଲା। ତ ଯୋଉଟାକି କଣ କରନ୍ତି ନା, ଏମାନେ କଣ କରନ୍ତି, ଜିନିଷ ଆଗ ଖାଇଦେବେ, ହେଲା, ତମର ଯୋଉ କକ୍ରୋଚ୍ ହେଲା, କକ୍ରୋଚ୍ ଖାଲି ଗ୍ଲାସ୍, କାଚ, ଆଲକାତରା, କ୍ୟାମ୍ପର, ପ୍ଲାଷ୍ଟିକ, ଏ ତିନିଟା ଜିନିଷକୁ ଛାଡିଲା ପରେ ପୃଥିବୀରେ ଆଉ ଯାହା ବି ଜିନିଷ ମିଳିବ ସେ ଖାଇଯିବ, ସବୁ ଖାଇକି ହଜମ କରିବାର କାପାସିଟି ଅଛି, ଖାଲି ତିନିଟା ଜିନିଷ, ଗ୍ଲାସ୍, କ୍ୟାମ୍ପର, ଆଉ ଗୋଟେ ହଉଛି ପ୍ଲାଷ୍ଟିକ, ହେଲା, ପ୍ଲାଷ୍ଟିକ, ଗ୍ଲାସ୍ ଆଉ କ୍ୟାମ୍ପର, ମାନେ ଆଲୋକତରା, ଯୋଉ ପିଚୁ ତିଆରି ହୁଏନି, ରାସ୍ତା କାମ ହୁଏ, ତ ତାକୁ ଛାଡିଲା ପରେ ଆଉ ସବୁ ଖାଇକି ହଜମ କରିଦବ। ସୋ ଏଠି କଣ ଥାଏ, ଯୋଉ କ୍ରପ୍ ଥାଏ, ଏଠି ଚର୍ନିଂ ମୁଭମେଣ୍ଟ ହୁଏ, ଗ୍ରାଇଣ୍ଡିଂ କରିଦବ ପୁରା, ଯେମିତି ଗ୍ରାଇଣ୍ଡରରେ ତମେ ବ୍ଲେଣ୍ଡିଂ ଜାର୍ରେ ପୁରେଇକି ଗ୍ରାଇଣ୍ଡିଂ କରନି କି, ଏକ୍ଜାକ୍ଟଲି, ୟାର ଗୋଟେ ମାନେ ଆମର ଯେମିତି ଷ୍ଟୋମାକ୍ ରହୁଛି, ୟାର ସେମିତି କ୍ରପ୍ ଅଛି, ଷ୍ଟୋମାକ୍ ତ ଅଛି, ତା ସହିତ କ୍ରପ୍ ଆଉ ଗିଜାର୍ଡ ଅଛି, ଯିଏକି ଗ୍ରାଇଣ୍ଡିଂ କରିଦବ, ତ ସବୁ ଜିନିଷ ଖାଇପାରିବେ କିଛି ଆରାମସେ। ଡାଇଜେଷ୍ଟିଭ୍ ସିଷ୍ଟମ୍ କମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ତମେ କାହାକୁ କହିବ, ଯାହାର 2ଟା ଓପେନିଂ ଥିବ, ଖାଦ୍ୟ ପଶୁଥିବ ମାଉଥ୍ ବାଟେ, ଅନଡାଇଜେଷ୍ଟେଡ୍ ଫୁଡ୍ ବାହାରୁଥିବ ଆନସ୍ ବାଟେ, ସେଇ ଟାଇପ୍ର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲିକି କୁହାଯାଏ, ହେଲା। ତ ଦେଟ୍ ଇଜ୍ 3 ଡିଷ୍ଟିଙ୍କ୍ଟ ରିଜନ୍, ଆଣ୍ଟେରିଅର ଷ୍ଟୋମେଡିୟମ, ମିଡିଲ୍ ମେଜେଣ୍ଟେରମ, ପୋଷ୍ଟେରିଅର ପ୍ରୋକ୍ଟୋଡିୟମ, ହେଲା, ଏ ତ ରିଜନ୍ ପଚାରିବନି, ବଟ୍ ଗିଜାର୍ଡ ଆଉ କ୍ରପ୍, ଏଠି ଗିଜାର୍ଡ ଆଉ କ୍ରପ୍ ପଢଉଛି, ତାପରେ ବାର୍ଡସ୍ରେ ପଢେଇବି ଗିଜାର୍ଡ ଆଉ କ୍ରପ୍, ହେଲା, ଫଙ୍କସନ୍ ମନେ ରଖିଥିବ। କ୍ରପ୍ ତମର କଣ କରେ, ଚର୍ନିଂ ମୁଭମେଣ୍ଟ, ଯେମିତି ଗ୍ରାଇଣ୍ଡରରେ ତମେ ଦେଖିଥିବ, ତମ ପେଟ ବି ବେଳେବେଳେ ଭାତ ଖାତ ଖାଇସାରିବ, ମାନେ ଗୋଟେ ସାଉଣ୍ଡ ହୁଏ, ମାନେ ଗୋଟେ ସାଉଣ୍ଡ ଆସେ, ତାକୁ କହନ୍ତି ଚର୍ନିଂ ମୁଭମେଣ୍ଟ, ଯେମିତି ଗ୍ରାଇଣ୍ଡରରେ ସାଉଣ୍ଡ ହୁଏ ନା, ଗ୍ରାଇଣ୍ଡିଂ କଲାବେଳେ ଏକ୍ଜାକ୍ଟଲି ଚର୍ନିଂ ମୁଭମେଣ୍ଟ ହୁଏ ମେକାନିକାଲ ଡାଇଜେସନ ପାଇଁ। ତ ମେଜେଣ୍ଟେରିଆନ ଲାଇନ୍ ବାଇ ଏଣ୍ଡୋଥେଲିୟମ ଏପିଥେଲିୟମ, ତାପରେ ତାର ମାଉଥ ପାର୍ଟ ଦେଖ, ମାଉଥ ପାର୍ଟ ଭ୍ୟାରିୟସ୍ ଟାଇପ୍ର, କାହାର କୋଉ ଟାଇପ୍ର ଆମେ ପଢିବା, ଯେତେବେଳେ ତମକୁ କକ୍ରୋଚ୍ର
ପୁରା ଡିଟେଲ୍ସ ପଢ଼େଇବି ଟିସୁ ପଢ଼େଇଲା ବେଳେ ସେତେବେଳେ ପଢ଼େଇବା। ବାଇଟିଂ ଆଣ୍ଡ ଚୁଇଂ, ତ ଯେମିତି ମଶା ତମକୁ ଯୋଉ କାମୁଡ଼ି ପକଉଛି ହେଲା, ବାଇଟିଂ ଚୁଇଂ ଚୋବେଇବା ପାଇଁ ତମର କିଛି ଅଛନ୍ତି ମାନେ କଣ ଯୋଉ ନେକ୍ଟର କୁ କଲେକ୍ସନ୍ କରନ୍ତି କିଏ ହେଲା, ସକିଂ ସ୍ପଞ୍ଜିଂ ଲ୍ୟାପିଂ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ର ଫଙ୍କସନ୍ ହେଲା ତମର ମାନେ ମାଉଥ୍ ପାର୍ଟ ସବୁ ଥାଏ। ତାପରେ ଦେଖିବା କଣ ଗ୍ୟାସ୍ ଏକ୍ସଚେଞ୍ଜ କେମିତି ହୁଏ, ଏଇ ହେଉଛି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଏଥିରୁ କୋଶ୍ଚେନ୍ ଆସେ, ବହୁତ ବାର କୋଶ୍ଚେନ୍ ଆସିଛି ହେଲା। ଇନସେକ୍ଟ ଏହାର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫାଇଲମ୍ ଆର୍ଥ୍ରୋପୋଡାର ବିଭିନ୍ନ କ୍ଲାସ୍ କ୍ଲାସ୍ ଗୋଟେ ହେଲା ଇନସେକ୍ଟା, ଗୋଟେ ହେଲା କ୍ରଷ୍ଟାସିଆ, ଗୋଟେ ହେଲା ଆରାକିନଏଡ୍ସ, ଆଉ ଗୋଟେ ହେଲା କିଂ କ୍ରାବ୍। ମନେ ଇନସେକ୍ଟଟା ବୁଝି ବୁଝିପାରୁଥିବ, ଇନସେକ୍ଟ କୁ ମନେ ରଖ, କ୍ରଷ୍ଟାସିଆ ନେ ଖାଲି କରାଯାଏ। ଏମିତି ଲେଖନୀରେ ତାଳପତ୍ର ମୁନରେ ଲେଖୁଥିଲେ, ଲିଖନୀ ଲିଖନୀ ବୋଲିକି କହନ୍ତି। ଆଗରୁ ତ ପେନ୍ ନଥିଲା ନା, ଏମିତି ଇଙ୍କ ଲୋକ କଣ କରୁଥିଲେ ମାନେ ଏମିତି ହେଇଗଲେ କାଳି ତିଆରି କରୁଥିଲେ, ଏଥିରେ ଲେଖୁଥିଲେ। ଏଇଟା ଏମିତି ମୁନ ହେଇଥିବ ତ କିଙ୍କ କ୍ରାବ୍ ଏଇଭଳିଆ ଦେଖିବା ପାଇଁ, ସେ ବର୍ତ୍ତମାନ ମାନେ କଣ ଫସିଲ ହେଇଗଲାଣି ଆଉ ତାର ନାହିଁ ଦୁନିଆରେ। ତ ରହୁଥିଲା ହ୍ୟାଲୋ, ସର୍ଭର ମେ ବି ପ୍ରୋବ୍ଲେମ ରହୁଥିଲା, ତ ପିଲା ଅଛ ତ, ସର୍ଭର ପ୍ରୋବ୍ଲେମ ରହୁଛି ବୋଧେ ମେ ବି ସେଥିପାଇଁ, ସର୍ଭର ପ୍ରୋବ୍ଲେମ ବୋଧେ ରହୁଛି। ସବୁ ଏବେ ଅଡିବୁଲ ଭିଜିବୁଲ ହଉଛି ଠିକ ସେ? ୟେସ୍ ମ୍ୟାମ୍, ୟେସ୍ ମ୍ୟାମ୍, ଠିକ ହଁ ମ୍ୟାମ୍, ଠିକ ଅଛି, ଠିକ ଅଛି। ଦେଖ ତାହେଲେ ହେଲା, ସୋ ଇନସେକ୍ଟ ମାନଙ୍କର ଟ୍ରାକିଆଲ ଟ୍ୟୁବ, ଦେନ କ୍ରଷ୍ଟାସିଆ ଗିଲ୍ସ ଥ୍ରୁ ରେସ୍ପିରେସନ କରେ ହେଲା। ଦେଖ କିଛି ୱାର୍ଡ ଟର୍ମିନୋଲୋଜି ମନେ ରଖିବ, ୱେନ୍ ରେସ୍ପିରେସନ ଅକର୍ସ ଥ୍ରୁ ଗିଲ୍ସ ଇଟ୍ ଇଜ୍ କଲ୍ଡ ବ୍ରାଙ୍କିଆଲ ରେସ୍ପିରେସନ ହେଲା। ନୋଟ୍ସ ରେ ଲେଖି ଦଉଥିବ ବ୍ରାଙ୍କିଆଲ ରେସ୍ପିରେସନ କହନ୍ତି, ଟ୍ରାକିଆ ଥ୍ରୁ ରେ ହେଲେ ଟ୍ରାକିଆଲ ରେସ୍ପିରେସନ କହିବ, ଆଉ ଲଙ୍ଗସ ଥ୍ରୁ ରେ ଯେତେବେଳେ ହବ ପଲମୋନାରି ରେସ୍ପିରେସନ କହନ୍ତି। ଆମ ମାନଙ୍କର କୋଉଥିରେ ହଉଛି, ଲଙ୍ଗସ ଥ୍ରୁ ରେ ହଉଛି ନା ନାଜେଲ ଚାମ୍ବର ଥ୍ରୁ ରେ ହଉଛି ରେସ୍ପିରେସନ? ଲଙ୍ଗସ ଥ୍ରୁ ରେ ହଉଛି ଅର୍ଗାନ ଦିଜାର୍ଡ ଆସେସର ହେଲା। ତ ପଲମୋନାରି ରେସ୍ପିରେସନ ଯେତେବେଳେ ସ୍କିନ ଥ୍ରୁ ରେ ରେସ୍ପିରେସନ ହୁଏ ତାକୁ କହନ୍ତି କ୍ୟୁଟାନିୟସ। ଏ ଟର୍ମିନୋଲୋଜି ମନେ ରଖିଥିବ, ରେସ୍ପିରେସନ ଅକର୍ସ ଥ୍ରୁ ଦ ସ୍କିନ ନୋନ ଆଜ୍ କ୍ୟୁଟାନିୟସ ରେସ୍ପିରେସନ। ଯୋଉ ଦେଖ ତୁ ତମର କିଙ୍ଗ କ୍ରାବ୍ କୋଉଥିରେ ରେସ୍ପାୟର କରେ ନା ବୁକ୍ ଗିଲ୍ସ ରେ ରେସ୍ପିରେସନ କରେ। ସାର୍କୁଲେଟରୀ ସିଷ୍ଟମ ଯଦି ଦେଖିବ ଇଟ୍ ଇଜ ଅଲସୋ ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଠି ଓପନ ଟାଇପ୍ ସାର୍କୁଲେଟରୀ ସିଷ୍ଟମ ଦେଖାଯାଏ, ଯୋଉଟା କି ତମେ ଆନେଲିଡାରେ ଦେଖିଥିଲେ ପଛୁଆ ପଛୁଆ ବର୍ଗର ହେଇକି ବି ସିଏ କଣ ସେଥିରେ କ୍ଲୋଜ ଟାଇପ୍ ସାର୍କୁଲେଟରୀ ସିଷ୍ଟମ ଦେଖା ହଉଥିଲା। କ୍ଲୋଜ ଟାଇପ୍ କାହାକୁ କହନ୍ତି, ଇଫ୍ ଦ ବ୍ଲଡ୍ ଫ୍ଲୋଜ ଥ୍ରୁ ଦ ଆର୍ଟେରୀ ଆଣ୍ଡ ଭେନ୍, ମିନ୍ସ ବ୍ଲଡ୍ ଭେସେଲ୍ସ ଭିତରେ ବ୍ଲଡ୍ ଫ୍ଲୋ କରୁଥିବ ହାର୍ଟ ରୁ ବାହାରିକି ଆଉ ସବୁ ଅର୍ଗାନ କୁ ନେଇକି ପାଇପ୍ ଭଳିଆ ମାନେ ନେଇକି ସପ୍ଲାଇ କରୁଥିବ ତାକୁ କ୍ଲୋଜ ସାର୍କୁଲେଟରୀ ସିଷ୍ଟମ କହନ୍ତି। ଯଦି ଡାଇରେକ୍ଟଲି ହାର୍ଟ ରୁ ବ୍ଲଡ୍ ହାର୍ଟ ରହିଲା ହାର୍ଟ ରୁ ବ୍ଲଡ୍ ପମ୍ପ ହେଇକି ବଡି କ୍ୟାଭିଟିଜ କୁ ଡାଇରେକ୍ଟ ପଳଉଥିବ
ତାକୁ ଆମେ ଓପନ୍ ସିଷ୍ଟମ ସର୍କୁଲେଟରୀ ସିଷ୍ଟମ ବୋଲି କହିବା, ଯୋଉଟା କି କକ୍ରୋଚର ତମର 13 ଚାମ୍ବର୍ଡ ହାର୍ଟ ଥାଏ, ତାର ହାର୍ଟ ହଉଛି 13 ଚାମ୍ବର୍ଡ ର, ହେଲା ଏମିତି 1, 2, 3, 4 ଏମିତି ଅପ୍ ଟୁ 13 ଚାମ୍ବର୍ଡ ର ଥିବ। ତ ହାର୍ଟ ରୁ ବ୍ଲଡ୍ ବାହାରିବ, ବାହାରିକି ବଡି କ୍ୟାଭିଟିସ୍ କୁ ଯିବ, ବୁଝୁଛି କି ନାହିଁ? ଯେମିତି ତମକୁ କହୁଥିଲି ପଢେଇଲା ବେଳେ, ସପୋଜ ତମେ କେବେ ଗଛରେ ପାଣି ଦଉଥିବ, ତମେ ମାନେ ବହୁତ ଟ୍ୟାପ୍ ରୁ ଲଗେଇଛ, ଯୋଉ ପାଇପ୍ ପର୍ଯ୍ୟନ୍ତ ତମ କିଛି ଗଛ ପର୍ଯ୍ୟନ୍ତ ପାଇଲା, ଆଉ ଗୋଟେ ଦୂରରେ ଗଛ ଅଛି, ସେତେ ପର୍ଯ୍ୟନ୍ତ ଟ୍ୟାପ୍ ପାଉନି। ସୁଦ୍ଧା ତମେ କଣ କରିବ, ସେଠି ପାଇପ୍ ଟାକୁ ପକେଇଦେଲ, ଏଠି ପାଇପ୍ ପଡିଲା, ତ ପାଣି ଭିଜି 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 ସେପଟେ ଯାଇ ପହଞ୍ଚିବ। ଏକ୍ଜାକ୍ଟଲି ଏ ତାର ବ୍ଲଡ୍ କୁ ଏଠି କଣ କରିବ ନା, ମାନେ ସେଠିକି ପମ୍ପ କରିଦବ। ପମ୍ପ କରିସାରିଲା ପରେ ତ ସବୁ ଅର୍ଗାନ ଗୁଡା ତାଙ୍କର ଡିଫ୍ୟୁଜନ୍ ପ୍ରୋସେସ ରେ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟ୍ସ ବ୍ଲଡ୍ ରୁ ନେଇଯିବେ। ଦିସ୍ ଟାଇପ୍ ଅଫ୍ ସର୍କୁଲେସନ୍ ଇଜ୍ ନୋନ୍ ଆଜ୍ ଓପନ୍ ଟାଇପ୍ ସର୍କୁଲେସନ୍, ହୋୟାର ଦେର୍ ଇଜ୍ ନୋ ବ୍ଲଡ୍ ଭେସେଲ୍ସ। କୌଣସି ବ୍ଲଡ୍ ଭେସେଲ୍ସ ତମେ ଦେଖିବାକୁ ପାଇବ ନା ଯାହା ଥ୍ରୁ ରେ ବ୍ଲଡ୍ ଯାଉଥିବ। ବ୍ଲଡ୍ ଫ୍ଲୋଜ୍ ଦ ହେମୋସିଲ, ହେମୋସିଲ ମାନେ ବଡି କ୍ୟାଭିଟି ଭିତରେ ଫ୍ଲୋ କରୁଥିବ ଇନ୍ଷ୍ଟେଡ୍ ଅଫ୍ ବ୍ଲଡ୍ ଭେସେଲ୍ସ। କହିଲି ନା କୌଣସି ବ୍ଲଡ୍ ଭେସେଲ୍ସ ନଥିବ। ବ୍ଲଡ୍ ଇଜ୍ କଲ୍ଡ ହେମୋଲିମ୍ଫ, ବ୍ଲଡ୍ କୁ ହେମୋଲିମ୍ଫ କହନ୍ତି, ଆଉ ତମର ବଡି କ୍ୟାଭିଟି କୁ ହେମୋସିଲ୍ ବୋଲିକି କହନ୍ତି। ହେଲା, କଲର୍ଲେସ୍ କର୍ପସ୍କଲ୍ସ ଅଛି ସେମିତି, ତ ଧଳା ଦେଖାଯାଏ, ତ ହେମୋଲିମ୍ଫ ବୋଲି କହନ୍ତି। ହେଲା, କର୍ପସ୍କଲ୍ସ ଏ ଡୋର୍ସାଲ ପଲ୍ସାଟାଇଲ 1 to many ଚାମ୍ବର ଟ୍ୟୁବୁଲାର ହାର୍ଟ ଇଜ୍ ପ୍ରେଜେଣ୍ଟ, ଯୋଉଟା କି କକ୍ରୋଚ ରେ ହଉଛି 13 ଚାମ୍ବର୍ଡ ହାର୍ଟ। ଆଉ ମନେ ରଖିଥିବ ତମର ହାର୍ଟ କୁ ମୁଭମେଣ୍ଟ କରିବା ପାଇଁ ଏସେ ନୋଡ୍ ଦରକାର ହଉଛି, ୟାର ଏଠି ଆଲାରି ମସଲ୍ସ। କକ୍ରୋଚ ତ ଡିଟେଲ୍ସ ପଢିବା, ଆଲାରି ମସଲ୍ସ ପ୍ରେଜେଣ୍ଟ ଥାଏ। ତ ସେ କକ୍ରୋଚ ପାଇଁ, କାହିଁକିନା ଯେହେତୁ ଇଏ ଡିଫ୍ୟୁଜନ୍ ପ୍ରୋସେସ ରେ ଏମାନେ ନଉଛନ୍ତି କଣ, ମାନେ ବ୍ଲଡ୍ ଆଙ୍କ ବଡିକୁ ଯାଉଛି, ତ ସର୍କୁଲେସନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏମାନଙ୍କ ପାଇଁ। ତ ଏମାନେ କଣ ନା, ତାଙ୍କର ରେସ୍ପିରେସନ ଚେୟାର ଅକ୍ସିଜେନ୍ ପାଇଗଲେ, ବାସ୍ ଖାଦ୍ୟ ଖାଇକି ଡାଇଜେଷ୍ଟିଭ ସିଷ୍ଟମରୁ ଖାଦ୍ୟ ଖାଇକି ବଞ୍ଚିଲେ। ତ ସର୍କୁଲେଟରୀ ସିଷ୍ଟମ ଏମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଯେତେବେଳେ କକ୍ରୋଚ ଦିନବେଳେ ମୋଷ୍ଟଲି ଦେ ଆର୍ ଦ ନକ୍ଚର୍ନାଲ, ରାତିରେ ହିଁ ସେମାନେ ବୁଲାଚଲା କରନ୍ତି। ତ ଯେତେବେଳେ ଚଲାବୁଲା କରିବେ, ଆଲାରି ମସଲ୍ସ ମୁଭମେଣ୍ଟ କରିବ, ଆଲାରି ମସଲ୍ସ ମୁଭମେଣ୍ଟ କଲେ ତ ଏମାନଙ୍କର ସର୍କୁଲେସନ୍ ହବ। ସର୍କୁଲେସନ୍ ଏମାନଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଆମମାନଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏସ୍କ୍ରୋଟରୀ ସିଷ୍ଟମ ମାନେ ଏସ୍କ୍ରୋଟରୀ ଅର୍ଗାନ କଣ, ଇଏ ବି ଇମ୍ପୋର୍ଟାଣ୍ଟ। ପ୍ଲାଟି ହେଲମିନ୍ଥେସ୍ ର ଯେମିତି ଇମ୍ପୋର୍ଟାଣ୍ଟ ଥିଲା, ତମର ଆର୍ଥ୍ରୋପୋଡାରେ ବି ସେମିତି ଇମ୍ପୋର୍ଟାଣ୍ଟ। ଦେଖ ଇନସେକ୍ଟ ମାନଙ୍କର ମାଲ୍ପିଜିଆନ୍ ଟ୍ୟୁବୁଲ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ ଆସିଛି ନେକ୍ସଟ। ହେଲା, କ୍ରଷ୍ଟାସିଆ ମାନଙ୍କର ଗ୍ରୀନ ଗ୍ଲାଣ୍ଡ ଥାଏ ବା ଆଣ୍ଟେନାରି ଗ୍ଲାଣ୍ଡ ବୋଲିକି କହନ୍ତି, ଯୋଉଟାକି ରେସ୍ପିରେସନ ହେଲ୍ପ କରେ। ଦେନ୍ ଆରାକିନଏଡ୍ସ ମାନଙ୍କର କକ୍ସାଲ ଗ୍ୟାଙ୍ଗ୍ଲାଣ୍ଡ, ଆରାକିନଏଡ୍ସ ହଉଛି ବୁଡିଆଣୀ ବସା, ଯୋଉ ବୁଡିଆଣୀ ଯୋଉ କରନ୍ତି ସ୍ପାଇଡର, ହେଲା, କକ୍ସାଲ ଗ୍ୟାଣ୍ଡ ଗ୍ରୀନ କ୍ରାବ ବି କକ୍ସାଲ ଗ୍ଲାଣ୍ଡ। ତ ମାଲ୍ପିଜିଆନ୍ ଟ୍ୟୁବୁଲ ହିଁ କ୍ୱେଶ୍ଚନ ଆସେ ମୋଷ୍ଟଲି କ୍ରଷ୍ଟାସିଆ ମାନଙ୍କ, କଣ ଦେଇଥିବ ତାଙ୍କୁ ମାନେ ଟେବୁଲ ଦେଇଦେଇଥିବ, ହେଲା, ସପୋଜ ସେପଟେ ପ୍ଲାଟି ହେଲମିନ୍ଥେସ୍ ଥିବ, ଆର୍ଥ୍ରୋପୋଡା ଥିବ, ଆନେଲିଡା ଥିବ, ହେଲା, ଏପଟରେ ଥିବ ଫ୍ଲେମ୍ ସେଲ୍ସ, ମାଲ୍ପିଜିଆନ୍ ଟ୍ୟୁବୁଲ, ପାରାପୋଡିଆ, ନେଫ୍ରିଡିଆ, ଏମିତି ଅପସନ୍ସ ରେ ଥିବ। ତମକୁ ମ୍ୟାଚ୍ କରିବାକୁ ପଡିବ କୋଉ ଗ୍ରୁପ ର କଣ କଣ ରହିଲା। ଏସ୍କ୍ରୋଡରୀ ଅର୍ଗାନ ହଉଛି ଆମୋନିଆ, ଯୋଉମାନେ ପାଣିରେ ରହୁଥିବେ, ଯୋଉମାନେ ଲ୍ୟାଣ୍ଡରେ ରହୁଥିବେ, ୟୁରିକ ଏସିଡ୍, ବୁଝିହେଲା? ତ ତାପରେ ଦେଖ ନର୍ଭସ ସିଷ୍ଟମ, ଏମାନଙ୍କର ଆଇଜ ଅଛି, କିଛି କେମିକାଲ କୁ ସେନ୍ସ କରିକି ଜାଣିପାରିବେ। ଟାକ୍ଟାଇଲ ମାନେ ଟଚ୍ ରିସେପ୍ଟର, ଦେଖିବ ଯୋଉ ଲାଇଟ୍ ପଡିବ, କେବେ କାହା ଘରେ ଯଦି ଅସରପା ଥିବେ ରାତି ବେଳା ବାଇ ଚାନ୍ସ ଲାଇଟ୍ ଅଫ୍ କରିଦେବ ଶୋଇତ, ଯାଇ ହଠାତ୍ କି ଲାଇଟ୍ ମାରିଲ, ସଡନ୍ଲି ସେମାନେ ଲୁଚି ଯିବେ, ହେଲା, କି କିଏ ଲୋକ ପଶିଗଲା ସେମାନେ ପଳେଇବେ। କେମୋ ଆଉ ଟାକ୍ଟାଇଲ ଆଉ ଷ୍ଟାଟୋସିଷ୍ଟ, ମାନେ ରଖ ହ୍ୱାଟ ଇଜ ଦ ମିନିଙ୍ଗ ଅଫ ଷ୍ଟାଟୋସିଷ୍ଟ, ଦିସ୍ ଇଜ ଏ ବାଲାନ୍ସିଂ ଅର୍ଗାନ, ବାଲାନ୍ସିଂ ଅର୍ଗାନ ମିନ୍ସ ବଡିକୁ ବାଲାନ୍ସ କରିବାରେ ହେଲ୍ପ କରେ। ଆମ ବଡିର ବାଲାନ୍ସିଂ ଅର୍ଗାନ ଆମ କାନରେ ଅଛି, ବୁଝିଲା? ଆମ କାନରେ, କାନ କେବଳ ଶୁଣିବାରେ ସାହାଯ୍ୟ କରେ ନାହିଁ, ବଡି ବାଲାନ୍ସ କରିବାରେ ବି ସାହାଯ୍ୟ କରେ, ବୁଝିହେଲା? ହଁ, ବଡି, ହଁ, ମାନେ ବଡିକୁ ବାଲାନ୍ସ କରିବ ମିନ୍ସ ତମର ପୋଜିସନ କୁ ସେ ବତେଇବ, ହେଲା, ବ୍ରେନ କୁ ତମକୁ ତମ ପୋଜିସନ ହିଁ ବତାଏ ଯେ ତମର ପ୍ରୋପିଓର। ତମେ ହାତ, ସପୋଜ ହାତ ଟେକିକି ଗୋଟେ ଦିନ ଏମିତି ରଖିପାରିବ କି? ପ୍ରୋପିଓ ରିସେପ୍ଟର୍ସ ଅଛି ହାତ ଟେକିକି, ମାନେ ଉପରକୁ, ଯେମିତି ଏସ୍ ଆର୍ କହିଲା ଭଳି ହାତ ଟେକନ୍ତି, ତ 5 minutes, 10 minutes ତାପରେ ତମ ହାତ ପେନ୍ ହବ କି ନାହିଁ? କାହିଁକିନା ଦିସ୍ ଇଜ ନଟ୍ ୟୁର ନର୍ମାଲ ମାନେ ପୋଜିସନ ନୁହଁ। ତ ଇଏ ବଡିର ମାନେ ପୋଜିସନ କୁ ବତାଏ। ତ ଆମେ ଦେଖିବା ଯୋଉ କକ୍ଲିଆ ଅଛି, ଆମେ ଇୟର ପଢିଲା ବେଳେ, ଇୟର ଚାପ୍ଟର ଯୋଉ ପଢିଲା ବେଳେ, ସେନ୍ସ ଅର୍ଗାନ ପଢିଲା ବେଳେ ପଢେଇବି, ତ ସେ କେମିତି ବଡିର ପୋଷ୍ଚର କୁ ମେଣ୍ଟେନ କରେ। ତ ତମେ ଆକ୍ୟୁରେଟ ଇଏ ରହିପାରିବନି, ତମେ ଯେତେବେଳେ ମାନେ କେହି କେହି ଫାଷ୍ଟ ଫାଷ୍ଟ ଯଦି ଟ୍ରାଭେଲ କରୁଥିବ, ଭୋମିଟିଂ ହୁଏ, ଟ୍ରାଭେଲ ସମୟରେ ଭୋମିଟିଂ ହବା ବି ତମର ଏଇ ବଡି ବାଲାନ୍ସିଂ ସିଷ୍ଟମ ଉପରେ ଡିପେଣ୍ଡ କରେ, ହେଲା। କାହିଁକିନା ବଡି ତମର ଇଏ କନଷ୍ଟାଣ୍ଟ ରହୁଥିବ, କିନ୍ତୁ ସେ ଚାଲିଥିବ, ତ ସେ ଅନୁସାରେ ବଡି ମେକଅପ କରିପାରେ ନା, ତ ଭୋମିଟିଂ ହେଇଯାଏ। ତ ଏକ୍ଜାକ୍ଟଲି
ଦେଖ ବଡି ବାଲାନ୍ସ ରେ ବି ଦେଖୁଥିବ ତମେ ଯେତେ ସରୁ ରାସ୍ତାରେ ଗଲା ବେଳେ ପଡି ଯାଉନଥିବ, ଲାଗୁଥିବ ହଁ ପଡିଛି କିନ୍ତୁ ବଡି ବାଲାନ୍ସ କରିନି, ବୁଝିଲ। ତ ଷ୍ଟ୍ରାଟୋସାଇଟ୍ ଇଆର୍ଭି ସେମିତି ବାଲାନ୍ସିଂ ଅର୍ଗାନ ଅଛି। ତାପରେ ରିପ୍ରଡକ୍ଟିଭ ସିଷ୍ଟମ ଯଦି ଦେଖିବ ସେକ୍ସେସ୍ ଆର୍ ସେପରେଟେଡ୍, ମିନ୍ସ ମେଲ୍ ବଡି ଅଲଗା ପାଇବ ଫିମେଲ୍ ବଡି ଅଲଗା ପାଇବ, ହେଲା। ତୋ ଗୋନାଡ୍ସ ହାଭ୍ ଡକ୍ଟ, ହେଲା। ସପୋଜ ଇଏ ରହିଲା ତମର ମେଲ୍ ଅର୍ଗାନ୍ସ ରହିଲା, ତ ଡକ୍ ଥ୍ରୁ ରେ ସେ ଆସୁଥିବ ସପୋଜ, ହେଲା। ସେମିତି ଫିମେଲ୍ ଅର୍ଗାନ୍ ରହିଲା ଡକ୍ ଥ୍ରୁ ରେ ଆସୁଥିବ। ତୋ ଆସେକ୍ସୁଆଲ ରିପ୍ରଡକ୍ସନ ଇଜ୍ ଆବସେଣ୍ଟ, ମନେ ରଖିଥିବ କାହାର କାହାର ଆସେକ୍ସୁଆଲ ରିପ୍ରଡକ୍ସନ ଆବସେଣ୍ଟ ସେଇଟା ବି ମନେ ରଖିବ। ମୋଷ୍ଟ ଆର୍ଥ୍ରୋପୋଡାର ଓଭିପାରସ, ଓଭିପାରସ ମାନେ ଏଗ୍ ଲେଇଂ, ଫ୍ୟୁ କେବଳ ସ୍କର୍ପିଅନ ମନେ ରଖିବ, ସ୍କର୍ପିଅନ ହଉଛି ଓଭୋଭିଭିପାରସ। ଆଚ୍ଛା ଓଭୋଭିଭିପାରସ ମାନେ ମନେ ରଖିଛ ନା ନାଇଁ? ଓଭୋଭିଭିପାରସ ର ମିନିଂ ଜାଣିଛ ନା ନାଇଁ ରେ? ଦେଖ ଓଭିପାରସ ହଉଛି ଏଗ୍ ଲେଇଂ, ଭିଭିପାରସ ମିନ୍ସ ହଉଛି ଗିଭିଂ ଦ ୟଙ୍ଗ ୱାନ୍ ଡାଇରେକ୍ଟ, ଯେ ୟଙ୍ଗ ବେବି ଜନ୍ମ କରୁଥିବ ତାଙ୍କୁ ଭିଭିପାରସ। ଓଭୋଭିଭିପାରସ ର ମିନିଂ ହଉଛି କଣ ନା, ଦ ଓଭମ ଇଜ ଓଭମ ଫର୍ଟିଲାଇଜ, ଫର୍ଟିଲାଇଜେସନ ହେଇସାରିଲା ପରେ ଆକ୍ଚୁଆଲି ଭିଭିପାରସ ରେ କଣ ହୁଏ, ହେଲେ ଯୋଉ ଡେଭଲପିଂ ଏମ୍ବ୍ରିଓ ରୁହେ ସେ ପ୍ଲାସେଣ୍ଟା ଥ୍ରୁରେ ମଦର ବଡିରୁ ହିଁ, ଗୋଟେ ପ୍ଲାସେଣ୍ଟା ବୋଲି ଗୋଟେ ଜିନିଷ ଜାଣିଥିବ, ଦିସ୍ ଇଜ୍ ଅ ଫିଜିଓଲୋଜିକାଲ କନେକ୍ସନ ବିଟୱିନ୍ ଦ ଚାଇଲ୍ଡ ଆଣ୍ଡ ମଦର, ମଦର ଆଉ ଚାଇଲ୍ଡ ଭିତରେ ଫିଜିଓଲୋଜିକାଲ କନେକ୍ସନ ଥାଏ। ତ ମା ଯାହା ଖାଦ୍ୟ ଖାଇବ ପିଲା ପାଖକୁ ଯାଇକି ପହଞ୍ଚିବ, ଦିସ୍ ଇଜ୍ ଦ ପ୍ଲାସେଣ୍ଟା, ବୁଝୁଛି, ଯୋଉଟା କି ଭିଭିପାରସ ଅର୍ଗାନିଜମ୍ସ ମାନଙ୍କର ଦେଖାଯାଏ। ଓଭିପାରସ ରେ ସେମିତି କିଛି ନାହିଁ, ଏ ମଦର ଏଗ୍ ଦେଇଦେଲା ବାସ୍, ଏଗ୍ ତାର ଫର୍ଟିଲାଇଜ ହେଲା ଡେଭଲପ ହେଲା, ଏଗ୍ ଭିତରେ ଯୋଉ ୟୋକ୍ ଥାଏ, ହେଲା, ଯୋଉ ୟୋକ୍ ଥାଏ ସେ ହିଁ ନରିସମେଣ୍ଟ କରେ ପିଲାକୁ, ବୁଝିହେଲା। ଇଏ ତ ଗଲା ଭିଭିପାରସ। ଓଭିଭିପାରସ ରେ କଣ ହୁଏ ନା, ଓଭମ ଫର୍ଟିଲାଇଜ ହେଇଯିବ, ଓଭମ ପାଖରେ ସଫିସିଏଣ୍ଟ ୟୋକ୍ ଥିବ ତାର ଯୋଉ ନରିସମେଣ୍ଟ କରିବା ପାଇଁ। ତ କିନ୍ତୁ ସେ ଯୋଉ ଫର୍ଟିଲାଇଜେସନ ହେଇସାରିଲା ପରେ ବି ସେ ବଡି ଭିତରେ ରହିବ, ମଦର ବଡି ଭିତରେ ରହୁଥିବ, କିନ୍ତୁ କୌଣସି ଫିଜିଓଲୋଜିକାଲ କନେକ୍ସନ ନଥିବ। ମଦର ତାକୁ ତା ବଡି ଭିତରେ ହିଁ ରଖିଥିବ ଡେଭଲପିଂ ଏମ୍ବ୍ରିଓକୁ, ଯେମିତିକି ହ୍ୟୁମାନ ବିଙ୍ଗରେ ଦେଖ ତ 9 months 10 days ପର୍ଯ୍ୟନ୍ତ ମଦର ବଡି ଭିତରେ ହିଁ ରହୁଛି, କିନ୍ତୁ ଖାଇବା ନୁହେଁ କି ସେ ଇଣ୍ଡିପେଣ୍ଡେଣ୍ଟଲି ସେ ତାର ଖାଇବା ପିଇବା କରୁଛି, ମଦର ହିଁ ଯାହା ଖାଇବ ତା ପାଖକୁ ହିଁ ଯିବ, ବୁଝୁଛି କି ନାହିଁ, ପ୍ଲାସେଣ୍ଟା ଥ୍ରୁରେ। କିନ୍ତୁ ଯଦି ଓଭୋଭିଭିପାରସ କେସ୍ରେ କଣ ହବ, ସେ ଯୋଉ ଡେଭଲପିଂ ଏମ୍ବ୍ରିଓଟା ମଦର ବଡି ଭିତରେ ରହିବ କିନ୍ତୁ ମଦର ସହିତ ତାର କୌଣସି କନେକ୍ସନ ନଥିବ, ଫିଜିଓଲୋଜିକାଲ କନେକ୍ସନ ନଥିବ, ସେ ତା ଏଗ୍ ଭିତରେ ଯୋଉ ୟୋକ୍ ଥାଏ ଦ୍ୟାଟ୍ ଇଜ୍ ସଫିସିଏଣ୍ଟ ଟୁ ନରିସିସ୍ ଦ ବେବି, ବୁଝିପାରିଲେ? ଓଭୋଭିଭିପାରସ ମାନେ ହଉଛି ଏକ୍ଜାକ୍ଟଲି ଏଇଆ, ହେଲା। ତ ସ୍କର୍ପିଅନ୍ ର ଚିତ୍ର ଦେଖ, ସ୍କର୍ପିଅନ୍ ହିଁ ମୋଷ୍ଟଲି ତମର ଓଭୋଭିଭିପାରସ ବେଳେବେଳେ କ୍ୱେଶ୍ଚନ୍ ଆସେ, ମନେ ରଖିଥିବ। ଫର୍ଟିଲାଇଜେସନ ବେଳେ ବେଳେ ଏକ୍ସଟର୍ନାଲ ହବ, ଯଦି ଆକ୍ୱାଟିକ ଫର୍ମ ହେଇଥିବ ଲ୍ୟାଣ୍ଡ ଯଦି ରହୁଥିବ ଏକ୍ସଟର୍ନାଲ ହବ। କଣ ହେଲା ତମ କଥା ଅଡିବଲ ହଉନି ଠିକସେ? ଅଣ୍ଡା ଗୁଡା ମାର୍କେଟରେ ଆଭେଲେବୁଲ ହଉଛି, ଦେ ଆର ଦ ଫର୍ଟିଲାଇଜଡ ଓଭମ, ବୁଝୁଛି କି ନାହିଁ? ତ ଓଭମ ରିଲିଜ ହେଲା ତାପରେ ସ୍ପର୍ମ ଯାଇକି ଇଣ୍ଟରନାଲ ଫର୍ଟିଲାଇଜେସନ ହେଇସାରିଲା ପରେ ତାର ଓଭମ ବାହାରକୁ ଗରେ, ସେ ଅଣ୍ଡାରୁ ତ କୁକୁଡ଼ା ଚିଆଁ ବାହାରେ ନା, ମଦର ଯୋଉ ବସେ ତାପରେ ବସିକି ଇଏ କରେ, ସେ ଆକ୍ଚୁଆଲି ଟେମ୍ପରେଚର ପ୍ରୋଭାଇଡ କରେ, ତାଙ୍କର ଟେମ୍ପରେଚର ସେନ୍ସିଟିଭ ମାନେ କଣ ଫର୍ଟିଲାଇଜେସନ, ବୁଝିହେଲା? ତ ଟେମ୍ପରେଚର ହିଁ ପ୍ରୋଭାଇଡ କରେ, ସେଥିପାଇଁ ଯେତେବେଳେ ତମକୁ ପଢା ହବ ଯୋଉ ଷ୍ଟ୍ରାଟେଜିଅର ଏନହାନ୍ସମେଣ୍ଟ ଅଫ ଦ ଫୁଡ୍ ପ୍ରଡକ୍ସନ ଯେତେବେଳେ ପଢେଇବି କହିବି, ହାଉ ଦ ଲାଇଟ ଇଜ ଇମ୍ପୋର୍ଟାଣ୍ଟ ଫର୍ ଦ ଫାର୍ମିଂ, ଏ ଯୋଉ କୁକୁଡ଼ା ଚାଷ କରିବା ପାଇଁ ଲାଇଟ ର ବହୁତ ଇମ୍ପୋର୍ଟାନ୍ସ ରହିଛି, ଲାଇଟ ଯଦି ନ ରହିବ କିଛି ହବନି, ବୁଝିହେଲା? ତେଣୁକରି ଦେଖିବା ସେଗୁଡା ସବୁ କେମିତି, ଲାଇଟ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଟା ହଉଛି ଓଭିପାରସ ମନେ ରଖିବ, ଓଭୋଭିଭିପାରସ ନୁହଁ। ତମର ସ୍କର୍ପିଅନ କେବେ ଯଦି ୟୁଟ୍ୟୁବରେ ମାରିକି ଦେଖିବ ସ୍କର୍ପିଅନ ର କେମିତି ହଉଛି, ସ୍କର୍ପିଅନ ହଉଛି ଓଭୋଭିଭିପାରସ ମନେ ରଖିବ। ଦେଖ ଡେଭଲପମେଣ୍ଟରେ ବି ଇଏ ବି କ୍ୱେଶ୍ଚନ୍ସ ଆସେ, କଣ କଣ ଲାର୍ଭାଲ ଫର୍ମ ଥାଏ, ମସ୍କ୍ୟୁଟର ଲାର୍ଭାକୁ କହନ୍ତି ରିଗ୍ଲର୍ସ ଲାର୍ଭା, ହେଲା, ରିଗ୍ଲର୍ସ ମଶା ଯୋଉ ଦିଏନି କି ଡିମ୍ବ ଯୋଉଟାକୁ କହନ୍ତି, ଯୋଉ ଯେମିତି ମ୍ୟାଲେରିଆ କରିବା ପାଇଁ ତମର ଫିମେଲ ଆନୋଫିଲିସ ମସ୍କିଟୋ ଯଦି ଥାଏ, ମାନେ ଭେକ୍ଟର ମ୍ୟାଲେରିଆର ଭେକ୍ଟର, ତ ରିଗ୍ଲର୍ସ ତାକୁ କହନ୍ତି। ବିଟିଲ୍ସ, ବିଟିଲ୍ସ ଯୋଉ ତମର କିଏ ଯୋଉ ପୋକ ଯୋଉ ଗୋବର ପୋକ ଯୋଉ କହନ୍ତିନି ବିଟିଲ୍ସ, ହେଲା। ତ ଗ୍ରୁପ୍ସ, ହାଉସ ଫ୍ଲାଏ ହଉଛି ମ୍ୟାଗୋଟ, ବଟରଫ୍ଲାଏ ହଉଛି କ୍ୟାଟରପିଲାର, ହେଲା। ତ ଏତେ ଲାର୍ଭାଲ ଫର୍ମ ଦେଖାଯାଏ। ତାପରେ ଦେଖ ୟୁନିକ୍ ଫିଚର କଣ ନା, ଏଠି ଜଏଣ୍ଟେଡ୍ ଆପେଣ୍ଡେଜେସ୍ ଦେଖିବାକୁ ପାଇବ, ବୁଝିହେଲା? ଜଏଣ୍ଟେଡ୍ ଆପେଣ୍ଡେଜ୍ ଯୋଗୁଁ ହିଁ ତା ନାଁ ଆର୍ଥ୍ରୋପୋଡା ହେଇଛି, ଫାଇଲମ ଆର୍ଥ୍ରୋପୋଡା। ଦେନ୍ ଟପ୍ ଜଏଣ୍ଟେଡ୍ ଏକ୍ଜୋସ୍କେଲେଟନ ଅଛି, ଟାଇଟାନିୟସ୍ ପ୍ଲେଟ୍ ଯେହେତୁ ଅଛି ଉପରେ ଯୋଉ ହାର୍ଡ କଭରିଂ ଅଛି, ସେଥିପାଇଁ ଏଭ୍ରି ପସିବୁଲ ଜାଗାରେ ସେ ରହିପାରୁଛନ୍ତି। ରେସ୍ପିରେସନ ଟ୍ରାକିଆ ଥ୍ରୁରେ କରୁଛନ୍ତି, କମ୍ପାଉଣ୍ଡ ଆଇ ଇଜ୍ ପ୍ରେଜେଣ୍ଟ,
ହେଲା ଇନ୍ ମୋଷ୍ଟ ଫର୍ମ ଯୋଉ କମ୍ପାଉଣ୍ଡ ଆଇ ତମକୁ ବୁଝେଇଲି ମାଲପିଜିଆନ୍ ଟେବୁଲ ଇନସେକ୍ଟ ମାନଙ୍କର ରେସ୍ପିରେଟରୀ ଅର୍ଗାନ୍ସ ପାୱାର ଅଫ୍ ଫ୍ଲାଇଟ୍ ଯୋଉ କହନ୍ତିନି କି ଅସରପା ଗୋଟେ ଚଢେଇ କୁହନ୍ତିନି କିରେ ଆକ୍ଚୁଆଲି ଅସରପା ଅସରପା ଗୋଟେ ଚଢେଇ ନା ସେ ଗୋଟେ ମଣିଷ ତ ଏକ୍ଜାକ୍ଟଲି ସେଭଳିଆ ଯେହେତୁ ସେମାନେ କିଛି କିଛି ସମୟ ପାଇଁ ଉଡି ପାରନ୍ତି ତ ସେଥିପାଇଁ କି ଅସରପା ତ ଟିକେ ସମୟ ପାଇଁ ନାହିଁ ତ ଇଏ କରେ କିନ୍ତୁ ବଟରଫ୍ଲାଏ ତ ଉଡି ପାରେ ନା ତ ପାୱାର ଅଫ୍ ଫ୍ଲାଇଟ୍ ଯୋଉଟା କି ବାର୍ଡସ ମାନଙ୍କର ଯୋଉ କ୍ୟାପାସିଟି ଅଛି ୟାଙ୍କର ବି ସେଇ କ୍ୟାପାସିଟି ଅଛି ମେନ୍ ୟୁ ରିଲିଜ୍ ଦ ଫେରୋମନ୍ସ ହେଲା ଫେରୋମନ୍ସ ହଉଛି ମିନ୍ସ କଣ ନା ସମ୍ ପ୍ରାଗନାଣ୍ଟ ମିନ୍ସ ପ୍ରାଗନାଣ୍ଟ ସବଷ୍ଟାନ୍ସେସ୍ ଯୋଉଟା କି ସେକ୍ସୁଆଲ ଆଟ୍ରାକ୍ସନ୍ ପାଇଁ କୁହାଯାଏ କିଛି ହରମୋନ୍ ରିଲିଜ୍ ହୁଏ ଯୋଉଟା କି ଅପୋଜିଟ୍ ପାର୍ଟନରକୁ ଆଟ୍ରାକ୍ଟ କରିବାରେ ହେଲ୍ପ କରେ ସିଲିଆ ଆଣ୍ଡ ଫ୍ଲାଜେଲାର ଆବସେନ୍ସ ସିଲିଆ ଫ୍ଲାଜେଲା କିଛି ଜିନିଷ ନାହିଁ ଆମେଲିଡା ଠାରୁ ଇଏ ବେଟର କୋଉ କେସ୍ରେ ନା ୟାର ଡିଷ୍ଟିଙ୍କ୍ଟ ହେଡ୍ ଅଛି ଯେମିତି ହେଡ୍ ଥୋରାକ୍ସ ଆବଡୋମେନ୍ ଆମେ ଦେଖିଲେ ଡିଷ୍ଟିଙ୍କ୍ଟ ହେଡ୍ ଜଏଣ୍ଟେଡ୍ ଆପେଣ୍ଡିଜେସ୍ ଯେହେତୁ ଅଛି ତ ବିଭିନ୍ନ କାମ କରିପାରୁଛନ୍ତି ତାଙ୍କ ଗୋଡ଼ ଥ୍ରୁରେ ସୁଇମିଂ କ୍ଲାଇମ୍ବିଂ ପର୍ଚିଂ ସିକ୍ୟୁରିଂ ବହୁତ ସାରା କାମ କରୁଛନ୍ତି ଜଏଣ୍ଟେଡ୍ ଏକ୍ଜୋସ୍କେଲେଟନ୍ ଯେହେତୁ ରହୁଛି ପ୍ରୋଟେକ୍ସନ୍ ହେଉଛି ମସଲ୍ସର ମସଲ୍ସକୁ ପ୍ରୋଟେକ୍ଟ କରିଦେଉଛି କିନ୍ତୁ ଷ୍ଟ୍ରିପ୍ଟେଡ୍ ମସଲ୍ସ ଅଛି ତ ଭଲସେ ଚଲାବୁଲା କରିପାରିବେ ବୁଝିହେଲା ତ ଦେଖ କେତେ ଏକ୍ସାମ୍ପଲ୍ସ ଇକୋନୋମିକାଲି ଇମ୍ପୋର୍ଟାଣ୍ଟ ଏଇ ନାଁ ଗୁଡା ମନେ ରଖିଥିବ ଏବେକା ପାଇଁ ହନି ବି ହେଲା ହନି ବି ଏପିକଲଚର କହନ୍ତି ମହୁ ଚାଷକୁ ହେଲା ଏପିସ୍ ଡୋସାଟା ଏପିସ୍ ଇଣ୍ଡିକା ହେଲା ଇଣ୍ଡିଆରେ ଯୋଉଟା ମିଳେ ଏପିସ୍ ଇଣ୍ଡିକା ଏପିସ୍ ଡୋସାଟା ତାପରେ ତମର ସିଲ୍କ ୱାର୍ମ ସିଲ୍କ ସେରିକଲଚର ଯୋଉ କରନ୍ତି ବମ୍ବେକ୍ସ ମୋରି ହେଲା ସିଲ୍କ ୱାର୍ମ ଆଉ ଗୋଟେ ଲାକ୍ ଲାକ୍ ଇନସେକ୍ଟ ଯୋଉ ଯୋଉ ଲାଖ ଯୋଉ ନୁହେଁ କି ଲାଖ ଚୁଡି ଦେଖିବ ସେଠି ତିଆରି ହୁଏ ଲାକ୍ ଇଣ୍ଡଷ୍ଟ୍ରି ତିଆରି କରାଯାଏ ଲାକ୍ ଇନସେକ୍ଟ ତାପରେ ପ୍ରନ୍ ହଉଛି ତମର ଚିଙ୍ଗୁଡ଼ି ଏମାନଙ୍କୁ ନେଇକି ତମେ ଇଣ୍ଡଷ୍ଟ୍ରି ବନେଇ ପାରିବ ଇକୋନୋମିକାଲି ଇମ୍ପୋର୍ଟାଣ୍ଟ ଆଉ କିଛି ଅଛନ୍ତି ଆନୋଫିଲିସ୍ କ୍ୟୁଲେକ୍ସ ଏଡିସ୍ ଆଚ୍ଛା ଆନୋଫିଲିସ୍ କୋଉ କୋଉ ଫିମେଲ ର ସରି କୋଉ ଡିଜିଜ୍ ର ଭେକ୍ଟର ନା ତମର ମ୍ୟାଲେରିଆ କ୍ୟୁଲେକ୍ସ ଫାଇଲେରିଆ ଏଡିସ୍ ଡେଙ୍ଗୁ ହେଲା ଏଡିସ୍ ଦେଖ ଟାଇଗର ମସ୍କିଟୋ ଦେଖିଥିବ ଗୋଟେ ଗୋଟେ ମସ୍କିଟୋ ଟିକ ଟିକ ଛୋଟ ଛୋଟ ହେଇଥିବେ ତାଙ୍କର ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ର ସବୁ ଗାର ଗାର ଥିବ ଟାଇଗର ମସ୍କିଟୋ ହେଲା ତ ଡେଙ୍ଗୁ ହେବାର ଚାନ୍ସ ରହିବ ସେ ମସ୍କିଟୋ ଯଦି କାମୁଡ଼ିବ ପୁରା ଟିକି ଟିକି ମଶା ହେଇଥିବେ ଛୋଟ ଛୋଟ ସାଇଜ୍ ର ହେଇଥିବେ ବୁଝିହେଲା ସୋ ଆଉ ଗୋଟେ ଦେଖ ଗ୍ରିଗାରିଅସ୍ ଲୋକୋଷ୍ଟ କୁ ଦେଖ ଲୋକୋଷ୍ଟ ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇଏ ହଉଛି ଲୋକୋଷ୍ଟ ଯୋଉ ପଙ୍ଗପାଳ ଓଡ଼ିଆରେ କହନ୍ତି ପଙ୍ଗପାଳ ଦେଖ ପୁରା ସେ ପୁରା ଆସିବେ ଯୋଉ ଜମିରେ ବସିବେ ଟୋଟାଲି ସବୁ ଖାଇ ପିଇ ଦେଇକି ପଳେଇବେ ନା ପତ୍ର ନା ଡାଳ ମୂଳ ଫଳ ଚେର କିଛି ରହିବନି ସବୁ ଖାଇଦେବେ ଚେର ନୁହଁ ବଟ ମାନେ ସୁଟ୍ ପାର୍ଟ ଗୁଡା ସବୁ ଗୁଡା ନଷ୍ଟ କରିଦେଇକି ପଳେଇଯିବେ ଏକ୍ଜାକ୍ଟଲି ଆଉ ଲିଭିଂ ଫସିଲ୍ସ ହଉଛି ଲିମ୍ୟୁଲସ୍ ବା କିଙ୍ଗ କ୍ରାବ୍ ଏଇଭଳିଆ ଷ୍ଟ୍ରକ୍ଚର ଲିଖନୀ ଭଳିଆ ଦେଖିବା ପାଇଁ କିଙ୍ଗ କ୍ରାବ୍ ବା ଲିମ୍ୟୁଲସ୍ ଏଇଭଳିଆ ହିଁ ଦେଖିବା ପାଇଁ ମନେ ରଖିଥିବ ଏଇଟା ପୁରା ହାର୍ଡ କଭରିଂ ତାର ଥିବ କିଙ୍ଗ କ୍ରାବ୍ ବା ଲିଭିଂ ଫସିଲ୍ସ କାହାକୁ କହନ୍ତି ନା ଏଇ ଯୋଉ କିଙ୍ଗ କ୍ରାବ୍ ଯୋଉ ଗ୍ରୁପ୍ ର ଯେମିତି ଇନସେକ୍ଟ କହିଲେ କଣ ଗୋଟେ ଇନସେକ୍ଟ କି ତମର ମଶା ଇନସେକ୍ଟ ରେ ଯାଉଛି ଅସରପା ଇନସେକ୍ଟ ରେ ଯାଉଛି ତମର ମାଛି ଇନସେକ୍ଟ ରେ ଯାଉଛି ତାର କ୍ଲାସ ଇନସେକ୍ଟ ରେ ବହୁତ ସାରା ସ୍ପେସିସ୍ ଯାଉଛନ୍ତି ହଁ କି ନାଇଁ ଏକ୍ଜାକ୍ଟଲି ଯୋଉ ଲିମୁଲସ୍ ଯୋଉ ଗ୍ରୁପ୍ ରେ ବିଲଙ୍ଗସ୍ କରୁଥିଲା ତାଙ୍କ ଗ୍ରୁପ୍ ରେ ସମସ୍ତେ ମରିଗଲେଣି କେବଳ ସିଏ ହିଁ ଅଛି ବୁଝିହେଲା ଆଉ ସମସ୍ତେ ମରିଗଲେଣି ତ ସିଏ ହିଁ ଜଣେ ବଞ୍ଚିଛି ଯଦି ସମସ୍ତେ ମରିକି ଜଣେ ହିଁ ବଞ୍ଚିକି ଥିବ ତାକୁ ଲିଭିଂ ଫସିଲ୍ସ ବୋଲିକି କହନ୍ତି ଫସିଲ୍ସ ମାନେ ତମେ କଣ ଜାଣିଛ ଜୀବାଶ୍ମ ଯୋଉ କହନ୍ତି ମରିଯାଇଥିବେ ତାଙ୍କର ମୃତ ଅବଶେଷାଙ୍ଗ ମାଟି ଭିତରୁ ତମେ ଦେଖିବାକୁ ପାଇବ ମାଟି ଭିତରୁ କି ସମୁଦ୍ର ତଳୁ ଦେଖିବାକୁ ପାଇବ ତାକୁ ଫସିଲ୍ସ କହନ୍ତି ପୁଣି ଗୋଟେ ୱାର୍ଡ ଲାଗୁଛି ଲିଭିଂ ଫସିଲ୍ସ ମୃତ ଏକରେ ଆମେ ଜାଣିଛେ ପୁଣି ଲିଭିଂ ଲାଗୁଛି ଲିଭିଂ ମାନେ ତାଙ୍କ ଗ୍ରୁପରେ ସମସ୍ତେ ମରିଗଲେଣି ଦିସ୍ ଇଜ୍ ଦ ଓନ୍ଲି ଲାଷ୍ଟ ୱାନ୍ ହୁ କ୍ୟାନ୍ ରିପ୍ରେଜେଣ୍ଟ ଦାଟ ଆମ ଘର ଲୋକ ସବୁ ଏମିତି ଥିଲେ ବୁଝୁଛି କି ନାଇଁ ମାନେ ଆମ ଗ୍ରୁପ୍ ର ସ୍ପେସିସ୍ ଏଇଭଳିଆ ଥିଲେ ଦିସ୍ ଇଜ୍ ନୋନ୍ ଆଜ୍ ଲିଭିଂ ଫସିଲ୍ସ ବୁଝିହେଲା ନା ନାଇଁରେ ହେଲା ଇଏ ରହିଲା ଫାଇଲମ୍ ଆର୍ଥ୍ରୋପୋଡା ଯୋଉଟା କି ସବୁଠୁ ଲାର୍ଜେଷ୍ଟ ଫାଇଲମ୍ ଦେନ୍ ଆସିଲା ଫାଇଲମ୍ ମଲସ୍କା ସରୁନି ଆକ୍ଚୁଆଲି ମଲସ୍କା ହଉଛି ସେକେଣ୍ଡ ଲାର୍ଜେଷ୍ଟ ସବୁଠୁ ଯେତେ ଫାଇଲମ୍ ତମେ ପଢୁଛ ପରିଫେରାରୁ ଅପ୍ ଟୁ 28 ପର୍ଯ୍ୟନ୍ତ ପଢିବ ସବୁଠୁ ଲାର୍ଜେଷ୍ଟ ହଉଛି ଆର୍ଥ୍ରୋପୋଡା ସେକେଣ୍ଡ ଲାର୍ଜେଷ୍ଟ ହଉଛି ମଲସ୍କା ମଲସ୍କା ଆସିଛି ତମର କୋଉଠି ୱାର୍ଡ ମଲୁସ୍ ମଲୁସ୍ ମାନେ ହଉଛି ସଫ୍ଟ ବଡିଡ୍ ହେଲା ଦେ ଆର୍ ସଫ୍ଟ ବଡିଡ୍ ମଲସ୍କାର ଏକ୍ସାମ୍ପଲ୍ ହଉଛି ଗେଣ୍ଡା ହେଲା ତମେ ଯୋଉ ଶଙ୍ଖ ଘରେ ଫୁଙ୍କୁଛ ତମେ କହିବ ଏଇଟା ତ ପୁରା ହାର୍ଡ ଆକ୍ଚୁଆଲି ତା ଉପରେ କାଲକାରିୟସ୍ ଏକ୍ଜୋସ୍କେଲେଟନ୍ ଥାଏ ବୁଝିହେଲା ତା ଉପରେ କାଲକାରିୟସ୍ ଏକ୍ଜୋସ୍କେଲେଟନ୍ ଥାଏ କ୍ଲିୟର କାଲକାରିୟସ୍ ଏକ୍ଜୋସ୍କେଲେଟନ୍ ଯୋଗୁଁ ହିଁ ସିଏ ତ ହାର୍ଡ ଅଛି କିନ୍ତୁ ତା ଭିତରେ ପୁରା ସଫ୍ଟ ଥାଏ କେବେ ଗେଣ୍ଡା ବାହାରେ ଚାଲିବାର ଦେଖିଥିବ ଯୋଉ କାନ୍ଥ ଉପରେ ଚାଲୁଥିବ କେତେ ସଫ୍ଟ ସଫ୍ଟ ମାନେ ମସଲ୍ସ ଥାଏ କେବେ ଶାମୁକା ବି ଦେଖିଥିବ ତ ହେଲା ଦେଖ ବଡି କଭର୍ଡ ବାଇ ଦ ସେଲ୍ ସେଲ୍ ମେ ବି ଏକ୍ସଟର୍ନାଲ୍ ଅର୍ ଇଣ୍ଟର୍ନାଲ୍ ଏକ୍ସଟର୍ନାଲ୍ ମାନେ ବାହାରେ କଭରିଂ ହେଇଥିବ ସେଲ୍ ମ୍ୟାକ୍ସିମମ୍ କର କେବଳ ଇଣ୍ଟର୍ନାଲ୍ ହଉଛି ସେପିଆର ଇଏ ହଉଛି ଏକ୍ସାମ୍ପଲ୍ ଆସେ ଦିସ୍ ଇଜ୍ ଏ ମଲସ୍କା ବଟ୍ ତା
ବାହାର ଗୋଟେ ପୁରା ପୁରା ମସଲ୍ସ ଅଛି, ଭିତରେ ହିଁ ତାର ସେଲ୍ ଅଛି, ବୁଝିହେଲା। ଆଚ୍ଛା, ତ ଫାଇଲମ୍ ମଲସ୍କା ଏଭ୍ରି ପସିବଲ୍ ହାବିଟେଟ୍ରେ ରହିପାରିବେ, ଫ୍ରେଶ୍ ୱାଟର୍ରେ ରହିପାରିବେ, ମେରାଇନ୍ ୱାଟର୍ରେ ରହିପାରିବେ। ଫ୍ରେଶ୍ ମେରାଇନ୍ ମାନେ ସମୁଦ୍ର ପାଣି, ଫ୍ରେଶ୍ ମାନେ ମଧୁର ଜଳ, ପୋଖରୀ ପାଣି। ତ ବଡି ହଉଛି ଅନ୍ସେଗମେଣ୍ଟେଡ୍, କୌଣସି ବଡି ନାହିଁ, କେବଳ ନିଓପ୍ଲିନିଲା, ମନେ ରଖିବ ନିଓପ୍ଲିନିଲା ଇଜ୍ ଅ କନେକ୍ଟିଂ ଲିଙ୍କ୍ ବିଟୱିନ୍ ଆନେଲିଡା ଆଣ୍ଡ ମଲସ୍କା। ଆନେଲିଡା ଆଉ ମଲସ୍କା ଭିତରେ ଇଏ ହଉଛି କନେକ୍ଟିଂ ଲିଙ୍କ୍, ହେଲା। ଆନେଲିଡା ମଲସ୍କା ଗୋଟେ ଆନେଲିଡା ଆର୍ଥ୍ରୋପୋଡା। ତ ଏଇଟା ବିଲିଭ କରାଯାଉଛି ଯେ ଆନେଲିଡାରୁ ଦିଟା ଗ୍ରୁପ ହିଁ ବାହାରିଛି, ଏକ ତ ଆନେଲିଡାରୁ ମଲସ୍କା ହେଇଛି, ଆନେଲିଡାରୁ ଆର୍ଥ୍ରୋପୋଡା ହେଇଛି। ତ ଆନେଲିଡାରୁ ଆର୍ଥ୍ରୋପୋଡାର ଗୋଟେ କନେକ୍ଟିଂ ଲିଙ୍କ୍ ହଉଛି ପେରିପାଟସ୍। ନୋଟ୍ସରେ ଲେଖ, ହେଲା। ଏମିତି ଧରାଯାଏ ଯେ ଇଭଲ୍ୟୁସନ୍ ଯୋଉ ହେଲା, ଆମେ ଯୋଉ କହୁଛେ ପରିଫେରା ଏମିତି ଚାଲିଛି, ତ କୁହାହଉଛି ଯେ ଆନେଲିଡାରୁ ଦିଟା ଗ୍ରୁପ ହିଁ ତିଆରି ହେଇଛି। ଆନେଲିଡା ଫାଇଲମ୍ରୁ କିଛି ଆନେଲିଡ୍ କନଭର୍ଟ ହେଇଗଲେ ଆର୍ଥ୍ରୋପୋଡାକୁ, କିଛି ଆନେଲିଡ୍ କନଭର୍ଟ ହେଇଗଲେ ମଲସ୍କାକୁ। କାହିଁକି କୁହାହଉଛି ନା, ଦିଟା କନେକ୍ଟିଂ ଲିଙ୍କ୍ ଅର୍ଗାନିଜିମ୍ ମିଳୁଛନ୍ତି, ଏକ ତ ଗୋଟେ ପେରିପାଟସ୍, ପେରିପାଟସ୍ ହୁଇଚ୍ ଇଜ୍ ଏ କନେକ୍ଟିଂ ଲିଙ୍କ୍ ବିଟୱିନ୍ ଆନେଲିଡା ଆଣ୍ଡ ଆର୍ଥ୍ରୋପୋଡା। କାହିଁକି ଆନେଲିଡା ତମେ କାହାକୁ କହିବ ବଡି ସେଗମେଣ୍ଟେଡ୍ ହେଇଯିବ, ଆର୍ଥ୍ରୋପୋଡା ତମେ କାହାକୁ କହିବ ଜଏଣ୍ଟେଡ୍ ଆପେଣ୍ଡିଜିସ୍ ପାଇବ। ତ ପେରିପାଟସ୍ ବଡି ତମେ ଏମିତି ଦେଖିବ ଯେ ତାର ମାନେ କଣ ବଡି ମାନେ ବଡି ସେଗମେଣ୍ଟେଡ୍ ହେଇଛି, ବୁଝିହେଲା। ତ ଆନେଲିଡାନ୍ କ୍ୟାରେକ୍ଟର ଅଛି, ତ ଆପେଣ୍ଡିଜିସ୍ ବି ଅଛି, ବୁଝିହେଲା। ତୋ ଏ ହେଲା ପେରିପାଟସ୍, ଦିସ୍ ଇଜ୍ ଏ କନେକ୍ଟିଂ ଲିଙ୍କ୍ ବିଟୱିନ୍ ଆନେଲିଡା ଆଣ୍ଡ ଆର୍ଥ୍ରୋପୋଡା। ସେମିତି ନିଓପ୍ଲିନିଲା ମଲସ୍କା ତମେ ସଫ୍ଟ ବଡିଡ୍ କହିବ, ବଡି ସେଗମେଣ୍ଟେଡ୍ ହେଇଥିବ। କିନ୍ତୁ ନିଓପ୍ଲିନିଲା ତମେ ଦେଖିଲ ଉପରେ ହାର୍ଡ କଭରିଂ ଅଛି, କିନ୍ତୁ ଭିତରେ ଯୋଉ ସଫ୍ଟ ବଡି ଅଛି ସେଥିରେ ସେଗମେଣ୍ଟେସନ, ମେଟାମେରିକ ସେଗମେଣ୍ଟେସନ ଅଛି। ସୋ ତମେ ନିଓପ୍ଲିନିଲାକୁ କହିବ ଆନେଲିଡା ଆଉ ମଲସ୍କା ଭିତରେ କନେକ୍ଟିଂ ଲିଙ୍କ, ପେରିପାଟସ୍କୁ କହିବ ଆନେଲିଡା ଆଉ ଆର୍ଥ୍ରୋପୋଡା ଭିତରେ କନେକ୍ଟିଂ ଲିଙ୍କ। ଇଏ ପରୀକ୍ଷାରେ ବହୁତ ଥର କ୍ୱେଶ୍ଚନ୍ ଆସେ, ବହୁତ ଭଲସେ ମନେ ରଖିଥିବ ନିଓପ୍ଲିନିଲା, ହେଲା। ନିଓପ୍ଲିନିଲା ତାପରେ ଦେଖ ବଡି ସେଗମେଣ୍ଟେସନ, ଇଟ୍ ଇଜ୍ ଅଲସୋ ବାଇଲେଟ୍ରାଲ ସିମେଟ୍ରିକାଲ, ସେକେଣ୍ଡାରୀ ସିମେଣ୍ଟ ବୋଲେ ଟର୍ସନ ସବୁ ଅଛି, ଯୋଉ କଏଲିଂ ହେଇକି ଥାଏ, କଏଲିଂ ପାଟର୍ନ ଗୁଡେ ହେଇକି ଗେଣ୍ଡା ଏମିତି ଥିବ, ହେଲା, ଗୁଡେ ହେଇକି ଥାଏ, ଟର୍ସନ ପାଟର୍ନ ଥାଏ। ଅର୍ଗାନ ଲେଭେଲ ଅଫ ଅର୍ଗାନାଇଜେସନ ତମେ ଦେଖିବାକୁ ପାଇବ, ହେଲା। ବଡି ପାର୍ଟ ଯଦି ଦେଖିବ ତିନିଟା ରିଜନାର ଅଛି, ଗୋଟେ ହେଡ୍, ଗୋଟେ ଭିସେରାଲ ମାସ, ଗୋଟେ ହେଲା ଫୁଟ, ହେଲା। ଗେଣ୍ଡାକୁ ଯଦି ଦେଖିବ ଗେଣ୍ଡା ବଡି କି ତ ହେଡ୍ ରହିଲା, ବଡି ଏମିତି ଭିସେରାଲ ମାସ ରହିଲା, ଆଉ ତାର ଫୁଟ ରହିଥିବ। ଦେଖ ଗେଣ୍ଡା କେବେ କାନ୍ଥରେ ଚାଲିବାର ଦେଖିଥିବ ଏଭଳିଆ, ହେଲା, ମସ୍କୁଲାର ଫୁଟ ଥାଏ। ସେମାନେ ଆକ୍ଚୁଆଲି ଗ୍ୟାଷ୍ଟ୍ରୋପୋଡା କୁହାଯାଏ, ତାର ଇଣ୍ଟେଷ୍ଟାଇନ୍ ରିଜନ ହିଁ ତାଙ୍କର ଫୁଟ ବାହାରିଛି, ଯୋଉଟା ଲୋକୋମୋସନ ହେଲ୍ପ କରେ। ଯେହେତୁ ମସଲ୍ସ ପ୍ରେଜେଣ୍ଟ ଅଛି, ତମର ଯୋଉ ମସଲ କଣ୍ଟ୍ରାକ୍ସନ, ଆମର ଯେହେତୁ ବୋନ୍ ରହୁଛି, ବୋନ୍ ସେପ୍ ଦଉଛି, କିନ୍ତୁ ଆମେ ଯୋଉ ମୁଭମେଣ୍ଟ କରୁଛନ୍ତି କାହା ଯୋଗୁ, ମସଲ କଣ୍ଟ୍ରାକ୍ସନ ହେତୁ ତମେ ହାତ ଉଠଉଛ କାହା ଯୋଗୁ, ମସଲ କଣ୍ଟ୍ରାକ୍ସନ ଯୋଗୁ। ସେମିତି ମସଲ୍ସ ଅଛି, ସେଟା ମୁଭମେଣ୍ଟରେ ହେଲ୍ପ କରେ, ବୁଝିହେଲା। ତ ଦେଖ ଆଣ୍ଟେରିୟର ହେଡ୍ ୱିଥ୍ ସେନ୍ସ ଅର୍ଗାନ, ହେଡ୍ ପାର୍ଟ ଗୋଟେ ରହିବ, ତାପରେ ଭିସେରାଲ ମାସ ଯୋଉଥିରେ କି ତାଙ୍କର ସବୁ ଅର୍ଗାନ ସିଷ୍ଟମ ଥିବ, ଡାଇଜେଷ୍ଟିଭ ସିଷ୍ଟମ, ରେସ୍ପିରେଟରୀ ସିଷ୍ଟମ, ଏକ୍ସପିରେଟରୀ ସିଷ୍ଟମ, ସବୁ ସିଷ୍ଟମ ଥିବ। ତାପରେ ଭେଣ୍ଟ୍ରାଲ ଫୁଟ ଯୋଉଟା କି ଲୋକୋମୋସନ କରିବାରେ ହେଲ୍ପ କରେ। ତ ତାଙ୍କ ଫୁଟ କୋଉ ଜାଗାରେ ଅଛି ସେ ଅନୁସାରେ ନେଇକି କ୍ଲାସିଫିକେସନ କରାଯାଏ, ଯେମିତି ସେଫାଲୋପୋଡା, ଗ୍ୟାଷ୍ଟ୍ରୋପୋଡା, ଗ୍ୟାଷ୍ଟ୍ରୋପୋଡା ମାନେ ଗ୍ୟାଷ୍ଟ୍ରୋ ମାନେ ଡାଇଜେଷ୍ଟିଭ ସିଷ୍ଟମ, ତ ପୋଡା ମାନେ ଲେଗ, ତ ଡାଇଜେଷ୍ଟିଭ ସିଷ୍ଟମ ପାଖରୁ ହିଁ ତାଙ୍କର ଗୋଡ଼ ବାହାରିଥିବ, ସେଫାଲୋପୋଡା ମାନେ ତାଙ୍କ ହେଡ୍ ପାଖରୁ ଗୋଡ ବାହାରିଥିବ, ଯୋଉଟା କି ଏକ୍ସାମ୍ପଲ ହଉଛି ଅକ୍ଟୋପସ, ହେଲା, ଅକ୍ଟୋପସ ର ସେଫାଲୋପୋଡା, ତା ମୁଣ୍ଡ ପାଖରୁ ତାର ଗୋଡ ବାହାରିଥିବ, ବୁଝିହେଲା। ତ ଏଇ ହେଡ୍ ର ଲୋକେସନ ଅନୁସାରେ ତାଙ୍କର କ୍ଲାସିଫିକେସନ କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଣ ଦେଖିବ, ଦେଖ ଇମ୍ପୋର୍ଟାଣ୍ଟ ହଉଛି, ଦେଖ ଇ ସପୋଜ ରହିଲା ଭିସେରାଲ ମାସ, ଇଏ ହେଡ୍ ରିଜନ ବୋଲିକି ଭାବି ନିଅ, ଇଏ ରହିଲା ଫୁଟ, ଗୋଟେ ମାନିକି ଚାଲ, ବୁଝିହେଲା। ତ ଏଇଠି ତମେ ସବୁ ଅର୍ଗାନ ସିଷ୍ଟମ ସବୁ ଦେଖିବାକୁ ପାଇବ, ଏଇସବୁ ରହିଲା, ତାପରେ ଏମିତି ତାର ଥିବ। ତ ୟାକୁ କଭର କରିକି ଗୋଟେ ମେମ୍ରେନ୍ ଥାଏ, ଭିସେରାଲ ମାସ ଏଇ ଯୋଉ ବଡିକୁ କଭର କରିକି ଗୋଟେ ପୁରା ପତଳା ମେମ୍ରେନ୍ ଥିବ, ୟାକୁ କହନ୍ତି ମ୍ୟାଣ୍ଟେଲ, ହେଲା, ୟାକୁ ମ୍ୟାଣ୍ଟେଲ ବା ପ୍ୟାଲିଲମ ବୋଲିକି କହନ୍ତି, ପ୍ୟାଲିୟମ ବୋଲିକି କହନ୍ତି, ମ୍ୟାଣ୍ଟେଲ ବା ପ୍ୟାଲିୟମ ବୋଲିକି କହନ୍ତି, ବୁଝିହେଲା। ତ ଏଇ ଯୋଉ ମ୍ୟାଣ୍ଟେଲ ବା ପ୍ୟାଲିୟମ ପାଖରେ ଏଠି ଯୋଉ ଗିଲ୍ସ ଥାଏ, ଗିଲ୍ସ ଥିବ, ଏଇ ଯୋଉ କ୍ୟାଭିଟିସ ତିଆରି କରିଥିବ, ମାନେ ତାର ଯୋଉ ମେମ୍ରେନ ରହିଲେ ତା ବଡିର ଏଇ ଯୋଉ ଇଏ ରହିଲା ଲେୟର, ଇଏ ଆଉ ଏଇ ଯୋଉ ମେମ୍ରେନ ମଝିରେ କିଛି ଫାଙ୍କା ଜାଗା ରହିଲା, ଏଗୁଡା ଏକୁ ମ୍ୟାଣ୍ଟେଲ କ୍ୟାଭିଟି ବୋଲି କହିବା। ଏଇ ମ୍ୟାଣ୍ଟେଲ କ୍ୟାଭିଟି ଆଉ ଏଇ ଯୋଉ ଇଏ ରହିଲା, ଏଥିରେ ଗିଲ୍ସ ଥିବ, ଇଏ ଗିଲ୍ସ ଥ୍ରୁରେ ରେସ୍ପିରେସନ ବି କରିବ, ଏକ୍ସପିରେସନ ବି କରିବ, ବୁଝିହେଲା। ଦେଖିବା
तो बड़े बेले बेले परीक्षा रे क्वेश्चन आसे मेंटल टा कोन मन रखियो जो ता जो बॉडी रहिला बॉडी रोटा आउटर मेम्ब्रेन हला देखो ए थिन फेसी फोल्ड आउटग्रोथ डोर्सल बॉडी वॉल मोर और लेस कॉन्वेक्स टू द बॉडी दिस फोल्ड इज कॉल्ड मेंटल और पैलियम देखो मेंटल एटा मेंटल लो चित्र कराई छी हला ए जो ब्लू कलर टा दे छी ब्लू कलर टा एक्चुअली इंटेस्टाइन जो पर्पल कलर एटा ना एटा इंटेस्टाइन ए जो ग्रीन कलर देखो ना ग्रीन एटा को एथि न करे दे दे ब्लू कलर हला तो ये होची इंटेस्टाइन एटा हला इंटेस्टाइन ए जोटा है ब्लू कलर माने पर्पल कलर है जी तो इंटेस्टाइन हला ए जो ग्रीन कलर डैश ने लाइट ग्रीन कलर दिस द मेंटल हला मेंटल लईला ताको पूरा कवर कर रखी छी मेंटल ता ऊपर मेंटल ऊपर सेल थिवो जो तमे गेंडा रो खोल देखु जो कि जो शंख जोटा हमें घरे ने कि बजौ जों हमें सेल ताको यूज कर चंदे किंतु शंख बंची थिला बेले तमे देखि न दिवो ता भीतर ही से रहुतो से भीतर बुझला एग्जैक्टली तो मेंटल बोल के कहंती देखो इट इंक्लूड स्पेस कॉल्ड पैरेलल कैविटी मेंटल कैविटी मींस बॉडी और मेंटल भीतर के छोटे जगह थाए मेंटल कैविटी कहंती से भीतर गिल्स थाए ए ए स्ट्रक्चर टा को ठीक भलसे देखो ए गेंडा रो स्ट्रक्चर देखि देखो इथिला गिल्स अछि ए जो गिल्स रहिला देखो इन द मेंटल हे जे बॉडी कैविटी जोटे फांका जगह अछि ठी गिल्स अछि ए गिल्स कोन करे एक्सक्रीशन हेल्प करिवो गिल्स तो नॉर्मली रेस्पिरेशन हेल्प करबि तमे जानिछो तो यार माउथ ये रहिला अनस बुझेला माउथ हाउ अनस अछि हला तो ए डाइजेस्टिव सिस्टम रहिला नर्वस सिस्टम एवरीथिंग सब द प्रेजेंट अछि देखो दे आर ट्रिप्लोब्लास्टिक कने बॉडी तीनटा जर्म लेयर रे तयार हिछि हला तो बॉडी कैविटी ये हो कोन ट्रू सिलम हि जेबो पेरिकार्डियम किडनी गोनाड सब जिंस यार अछि सेल देखो समस्तंकर प्राय एक्सटर्नल सेल थाए बॉडी बाहर ही कवरिंग थाए केवल कहार सेपिया बा कटल फिश रो बॉडी भीतर ही थाए बाहर ड तुम पूरा सॉफ्ट देखाउतबो भीतर डरे भीतर ही से हार्ड स्केल थिबो आ ऑक्टोपस रो मन रखियो कोनोसी भी सेल नाही ऑक्टोपस हो जे डेविल फिश सेफालोपोडा रे जाउची तो तार आउटर कवरिंग माने सेल नाही ना भीतर अछि ना बाहर अछि कोठी भी नाही हैला सेल इज एब्सेंट यो जो यूनिक कैरेक्टर तुम पई परीक्षा में पड़िवो हैला जो यूनिकनेस उणा ही परीक्षा रे पचारे सोडा ही तुम मन रखिवो डाइजेस्टिव सिस्टम जे देखिवो डाइजेस्टिव सिस्टम इज कंप्लीट डाइजेस्टिव सिस्टम यारो आ गोटे इंपोर्टेंट जिंस होची कोनो जेमदी तमरो दांत थाय यार सेमदी राडुला थाय राडुला को रास्पिंग ऑर्गन बोली के कहंती चोबई चोबई खाइवा रे हेल्प करे बुझला बॉडी कैविटी भितरे वन रास्पिंग ऑर्गन थाए माने माने जेंदी फाइलिंग करनो माने चोबई के पूरा ये बनेबो एग्जैक्टली ताको राडुला कहंती ये भी नीट रे बहुत थरो क्वेश्चन आसी विद ट्रांसवर्स रो ऑफ द टीथ बुझला देखो राडुला स्ट्रक्चर हैला जेने हमर दांत रो रहउची त से जेंदी थाए जोडे के रास्पिंग ऑर्गन कहंती ताको एनस ओपन इनटू द मेंटल कैविटी को तार अनस सैंपल है मेंटल कैविटी बुझि लई तो मेम्ब्रेन रहला ई तो बॉडी कैप बॉडी रो विसरल ऑर्गन्स रहला अनस टाइट ओपन हिचे में देखितले मेंटल कैविटी तापरे हार्ड कवरिंग सेल्स रहथो बुझला ई ठीक अनस ओपन होछ तो देखो तो रेस्पिरेशन भी कहा दे के होची गिल्स थ्रू रेस्पिरेशन हुए कॉल्ड टिनेडिया हला लोकेटेड इन द मेंटल कैविटी तो कहतिल ना गिल्स रे एक्सप्रेशन हेल्प करबो रेस्पिरेशन हेल्प करबो बॉडी सरफेस मेंटल लंग्स और पल्मोनरी तमरो जो स्नेल रहिला एप्पल स्नेल गेंडा जो रहिला से लंग्स थ्रू रेस्पिरेशन करे कने गेंडा बेबे पानी रे भी रहे पुनी माने लैंड रे भी रहे तो पानी रे रहले गिल्स थ्रू रेस्पिरेशन करबो जतो आसी माटी रे रहबो गिल्स थ्रू रेस्पिरेशन करबो बुझला तो सर्कुलेटरी सिस्टम इज मोस्टली ओपन ओपन सर्कुलेटरी सिस्टम देखा जाय पल्सेटाइल हार्ट अछि तो ई सबटु इंपोर्टेंट होची यार पिगमेंट जेमती हमरो ब्लड रे हीमोग्लोबिन थाए यार कॉपर कम कंटेनिंग पिगमेंट अछि कने हीमोग्लोबिन तमरो कोन करे रेड कलर देखाय यार होची कॉपर कंटेनिंग पिगमेंट जगु और ब्लू कलर रो ब्लड देखा जाय बुझला हेमोसियानिन कहंती हमर जेंती हीमोग्लोबिन दिस वन इज द हेमोसियानिन एंड इट इज आल्सो इंपोर्टेंट इवन इट रो क्वेश्चन हला द सेफालोपोड्स हैव ए क्लोज सर्कुलेटरी सिस्टम त माने ऑक्टोपस रो गोटे इंपोर्टेंट मन रखियो तार कोनोसी हार्ड एक्सोस्केलेटन नाही जो हार्ड कवरिंग नाही गोड़ रे मुंड अछि हला हला तो सॉरी मुंड ऊपर गोड़ अछि आ गोड़ होची कोन ना तार क्लोज सर्कुलेटरी सिस्टम अन्य समस्तक ओपन सर्कुलेटरी सिस्टम तार होची क्लोज सर्कुलेटरी सिस्टम तापे जहार स्पेसिफिक सेउडा ही मन रखिबो तमे हला एस्क्रोडरी ऑर्गन को ऑर्गन ऑफ बुजानस बोल के कहंती आ तमरो कोन गिल्स भी एक्सप्रेशन में हेल्प करे नर्वस सिस्टम भी यार गैंग्लिया सब अछि न्यूरॉन नर्व गुडा सब फ्यूज हे कि कमिसुर कनेक्टिव सब तयार करछि मींस सिमिलर टाइप रो
नर्व जदि मिसिजिव सपोज ये तमर डाइजेस्टिव सिस्टम पई नर्व आसी ये डाइजेस्टिव सिस्टम ये माने परस्पर सहित गोटे जगह रे फ्रीज हे गला त ताको कमिसुर बोली के कहबा किंतु गोटे डाइजेस्टिव सिस्टम रे आसी गोटे रेस्पिरेटरी सिस्टम रे आसी अलग अलग नर्व यदि फ्यूज हे गला ताको कनेक्टिव्स कहंती बुझेला कमिसुर होची सेम नर्व जदि फ्यूज होची कमिसुर डिफरेंट डिफरेंट नर्व जदि फ्यूज होची ताको कनेक्टिव्स बोली कह जाए गैंग्लियर इंटरकनेक्टेड बाय कमिसुर एंड कनेक्टिव्स ऑक्टोपस इज हैज हाईली डेवलप्ड ब्रेन ऑक्टोपस रो जेटा मुंडो पाखरे गोडो अछि आ से डेविल फिश बहुत बलचा अटैक करे हैला तो तार हाईली डेवलप्ड ब्रेन अछि कमिसुर देखो कमिसुर सिमिलर सिमिलर गैंग्लिया को जॉइन करे कनेक्टिव्स डिसिमिलर गैंग्लिया को जॉइन करे माने आखिरु नर्व आस्तिबो कानरु आस्तिबो डिसिमिलर जदि हेगला तमे ताको कनेक्टिव्स कहबो जदि आखिर एपट आखिरु सेपट आखिरु नर्व आस्ति गोटे जगह रे फ्यूज होय छि ताको कनेक्टिव्स बोली के कहबो सेंस ऑर्गन इंक्लूड आखी अछि स्टैटोसाइट अछि इक्विलिब्रियम बा बॉडी बैलेंसिंग पई हेल्प करे ऑस्ट्राडिया माने कि ऑस्ट्राडिया गेंडा मानकर भी थाए प्राय माने एर थाए माने कोन करंती केमिकल सपोज पानी रो केमिकल्स माने केम पीएच टिके पर से पढला बड़े बड़े जो माछो मानन को मारबा पई सब कोन तेल फेल पकाई देंती तो जे पानी रो पीएच टिके भी पर से पढला माने सब जानि परिवे हला ऑस्ट्राडिया कोनती केमिकल फिजिकल नेचर ऑफ वाटर जानिया पई हेल्प करे पळे आसी संग संग हला रिप्रोडक्टिव सिस्टम सेक्सेस यूजुअली सेपरेटेड मेल अलगा बॉडी अलगा पाइबो फीमेल अलगा बॉडी पाइबो हला असेक्सुअल रिप्रोडक्शन यार भी नहीं फर्टिलाइजेशन एक्सटर्नल भी हे परबो इंटरनल भी हे परबो जे पानी रहउचंदी एक्सटर्नल हे परबो हला एक्सटर्नल माने बॉडी बाहर फर्टिलाइजेशन होतो मेल स्पर्म छल्ला फीमेल ओवम छल्ला तो बाहर फर्टिलाइजेशन हबो किंतु दी मेल फीमेल बॉडी भीतर स्पर्म को डिपॉजिट कला दिस इज द इंटरनल फर्टिलाइजेशन डेवलपमेंट देखिबो कोन ना लार्वल स्टेज अछि ग्लॉस्टिडियम लार्वा बा भेलिजर लार्वा बुझेला ए लार्वा ना भी तमन को पई इंपोर्टेंट एउटा मन रखिबो आ यार यूनिक फीचर होची कोन ना बॉडी रे हेड विसरल हम फुट रेला मेंटल कैविटी गोटे रहउची आ कैल्केरियस सेल मन रखिबो मेंटल कैविटी रे कोन अछि एनस ओपन हिची एस्क्रूटरी सिस्टम अछि जेनिटलिया प्रेडेटर अछि हैला आ राडुला जो कि रेस्पिंग ऑर्गन राडुला ऑस्ट्राडियम जोटा होची तमरो कोन बाल जो पीएच मेजर करिवार जाने वाटर क्वालिटी हैला न्यूसेल्स हैला एग्जांपल हैला न्यूसेल्स जो तमरो गेंडा हरिका रहला हैला सामुका गेंडा ओयस्टर एडा सब हैला स्लग स्क्विड्स केते एग्जांपल्स देखो गेंडा सामुका देखु छ त हैला गेंडा सामुका हैला जांट स्क्विड्स कटल फिश देखो एटा प्राय देखि दो गच्छ ऊपर एंदी चालंदी पत्र ऊपर हैला ऑक्टोपस रे त समुद्र देखिवा हैला ये होची तमरो अप टू मलस्का जाय सरला मारिथिले जे एकाइनोडर्म सरीबो बट सरीनी ओके ठीक अछि तो सर नोट्स ताले रुद्र होइ के बदे नथिले नोट्स पठैथिली ना पठै नथिली के प्रीवियस क्लास से थिला से त आंसर त मन को मिलिन मु त आजर पठै दो जे न पठै त न पठै छ मोर भी मनने पड़ने ठीक से मु पठै छी कि नाही मे दिन चारि पाँचटा क्लास एकत्र रहि जाइतिला